Welcome, my dear students. ଆଜି ଏଇ କୋର୍ କୋର୍ସ ୱାନ୍ର ଆମ ପ୍ରଥମ ପତ୍ର ଆଲୋଚନାରେ ଚର୍ଯ୍ୟା ଗୀତିକା ସମ୍ପର୍କରେ ମୁଁ ମୋର ବକ୍ତବ୍ୟ ରଖୁଛି। ଏହି ଆଲୋଚନା ଚର୍ଯ୍ୟା ଗୀତିକା ଉପରେ ଆଧାରିତ। ମୁଁ ଡକ୍ଟର ନୃସିଂହ ପ୍ରସାଦ ବସ୍ତିଆ। ମୋର ପରିଚୟ ହେଉଛି, ମୁଁ ଅବସରପ୍ରାପ୍ତ ପ୍ରାଧ୍ୟାପକ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ। ଆଜି ମୋର ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଚର୍ଯ୍ୟା ଗୀତିକା ଉପରେ ଆଲୋଚନା ମୋର ରଖୁଛି। ଚଏସ୍ ବେସ୍ କ୍ରେଡ଼ିଟ୍ ସିଷ୍ଟମରେ ଓଡ଼ିଆ ଅନର୍ସର ପ୍ରଥମ ପତ୍ରରେ ଆମର ପାଞ୍ଚଟି ପର୍ଯ୍ୟାୟ ରହିଛି। ଗୋଟିଏ ପର୍ଯ୍ୟାୟ ହେଉଛି ଚର୍ଯ୍ୟା ଗୀତିକା ଓ ନାଥ ସାହିତ୍ୟ। ଆମର ଓଡ଼ିଆ ସାହିତ୍ୟର ଇତିହାସକୁ ଅନୁଧ୍ୟାନ କଲେ ଆମେ ସବୁଠାରୁ ପ୍ରାଚୀନତମ ଭାଷା ଆଉ ସାହିତ୍ୟର ସଂକେତ ଚର୍ଯ୍ୟା ଗୀତିକାରୁ ପାଇଥାଉ। ଚର୍ଯ୍ୟା ଗୀତିକା ପ୍ରାଚୀନ ଓଡ଼ିଆ ସାହିତ୍ୟର ଆଦିମତମ ନମୁନା। ଆଉ ଏଇ ଚର୍ଯ୍ୟା ଗୀତିକା କେଉଁଠୁ ଆବିଷ୍କୃତ ହୋଇଥିଲା, ଏଥିରେ କେଉଁମାନଙ୍କର ଲେଖା ରହିଛି, ଏହାର ବିଶେଷତ୍ୱ କ'ଣ, ଏହାର ବୈଶିଷ୍ଟ୍ୟ କ'ଣ, ଏସବୁ ସମ୍ପର୍କରେ ମୁଁ ସୂଚନା ଦେବାକୁ ଯାଉଛି। ଆମର ଯଦିଓ ଓଡ଼ିଆ ସାହିତ୍ୟରେ ସାରଳା ଦାସ ହେଉଛନ୍ତି ଆଦିକବି, ସେ ସାରଳା ଦାସଙ୍କ ସାହିତ୍ୟ ହେଉଛି ପୂର୍ଣ୍ଣାଙ୍ଗ ସାହିତ୍ୟ। ପୂର୍ଣ୍ଣାଙ୍ଗ ଓଡ଼ିଆ ଭାଷା ଓ ସାହିତ୍ୟର ନମୁନା ସାରଳା ଦାସଙ୍କ ଲେଖାରୁ ଆମେ ପାଉ। କିନ୍ତୁ ତା ପୂର୍ବରୁ ଯେଉଁ ସାହିତ୍ୟର ଅବଶେଷ ଅଛି ବା ନିଦର୍ଶନ ରହିଛି, ତାହା ଚର୍ଯ୍ୟା ଗୀତିକାରୁ ହିଁ ଆମେ ଉପଲବ୍ଧି କରିଥାଉ। ଚର୍ଯ୍ୟା ଗୀତିକାରେ ହିଁ ପ୍ରାଚୀନ ଓଡ଼ିଆ ସାହିତ୍ୟର କିଛି ନମୁନା ଦେଖିବାକୁ ମିଳେ। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରୁ ପ୍ରାୟ ଷୋଡ଼ଶ ଶତାବ୍ଦୀ ମଧ୍ୟରେ ଆମର ଏହି ପ୍ରାଚୀନ ଓଡ଼ିଆ ସାହିତ୍ୟର ରୂପରେଖ ସ୍ଥିର କରାଯାଇଛି। ଏଥିରେ ସାରଳା ସାହିତ୍ୟ ସହିତ ପଞ୍ଚସଖା ସାହିତ୍ୟ ଅନ୍ତର୍ଭୁକ୍ତ। ତଥାପି ସପ୍ତମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ରଚିତ ହେଇଛି 84 ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରୁ କିଛି ବିଦ୍ୱାନ ସିଦ୍ଧାଚାର୍ଯ୍ୟଙ୍କର ସିଦ୍ଧ ସାହିତ୍ୟ ବା ଚର୍ଯ୍ୟା ସାହିତ୍ୟ। ଚର୍ଯ୍ୟା ଗୀତିକା ବା ଚର୍ଯ୍ୟାଗାନ ଦୋହା ହିଁ ଚର୍ଯ୍ୟା ସାହିତ୍ୟ। ଏହାକୁ 1907 ମସିହାରେ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାରର ପୋଥି ବିଭାଗରୁ ସଂଗ୍ରହ କରିଥିଲେ, ପୋଥିଶାଳାରୁ ପାଇଥିଲେ। ସେ ପ୍ରାଚୀନ ପୋଥି ମଧ୍ୟରେ ଥିଲା 50ଟି ଗୀତିର ଗୋଟେ ସମାହାର, ଯାହାକୁ ସେ ଚର୍ଯ୍ୟାଚୟ ବିନିଶ୍ଚୟ ନାମରେ ନାମିତ କରିଥିଲେ। ତା ସହିତ ଆଉ ଦୁଇ ଜଣ ସିଦ୍ଧାଚାର୍ଯ୍ୟଙ୍କର ଦୋହା କୋଷ ଓ ଡାକାର୍ଣ୍ଣବ ଏଥିରେ ଅନ୍ତର୍ଭୁକ୍ତ ଥିଲା। ଏହାକୁ ସେ ସମ୍ପାଦନା କରି, ଯେହେତୁ ସେ ବଙ୍ଗଳାର ଜଣେ ପଣ୍ଡିତ ବିଦ୍ୱାନ, ତେଣୁ ତାର ନାଁ ରଖିଥିଲେ ହଜାରେ ବଛରେର ପୁରାନି ବାଂଲା ଭାଷାୟ ରଚିତ ବୌଦ୍ଧ ଗାନ ଓ ଦୋହା। ବୌଦ୍ଧ ଗାନ ଓ ଦୋହା, ଅର୍ଥାତ୍ ଏଠି ବୌଦ୍ଧ ଧର୍ମର କିଛି ସଂକେତ ଥିଲା ଭଳି ଲାଗୁଛି। ବୌଦ୍ଧ ଗାନ, ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କ ରଚିତ ଗାନ, ଦୋହା ଆବୃତ୍ତି କରାଯାଉଥିବା କୋରସ୍ ବା ମିଳିତ ଗଣ ଆବୃତ୍ତି ଧର୍ମୀ କବିତା। ପରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ ଏବଂ ପଣ୍ଡିତ ରାହୁଳ ସାଙ୍କୃତାୟନ ଏ ମଧ୍ୟ ଦୋହାକୋଷ ପୋଥିକୁ ସମ୍ପାଦନା କରିଥିଲେ ଏବଂ ଏମାନେ ତିବ୍ବତ ଦରବାରରୁ ପାଇଥିଲେ ଏ ପୋଥି ସବୁ। ବୌଦ୍ଧ ଧର୍ମର ଉତ୍ପତ୍ତି ସ୍ଥଳ ଭାରତବର୍ଷ, କିନ୍ତୁ ସମୟକ୍ରମେ ତାହା ଭାରତର ପୂର୍ବ ଦିଗ ଦେଇ ନେପାଳ ଓ ତିବ୍ବତ ପର୍ଯ୍ୟନ୍ତ ସମ୍ପ୍ରସାରିତ ହୋଇଥିଲା। ଯେଉଁ ସିଦ୍ଧାଚାର୍ଯ୍ୟମାନେ ଚର୍ଯ୍ୟା ଗୀତିକା ବା ବୌଦ୍ଧ ଗାନ ଦୋହା ଲେଖିଥିଲେ, ସେମାନେ ପ୍ରକୃତରେ ଥିଲେ ଶ୍ରମଣ ବା ପରିବ୍ରାଜକ। ସେମାନେ ବିଭିନ୍ନ ସ୍ଥାନରେ ବୌଦ୍ଧ ଧର୍ମର ତତ୍ତ୍ୱ କଥା ପ୍ରଚାର କରିବା ପାଇଁ ବୁଲୁଥିଲେ। ପ୍ରବ୍ରଜ୍ୟାରେ ବିଭିନ୍ନ ସ୍ଥାନ ଭ୍ରମଣ କରୁଥିଲେ। କ୍ରମେ ସେମାନେ ଭାରତ ବାହାରକୁ ଯାଇଥିଲେ। ସୁଦୂର ନେପାଳ ଏବଂ ତିବ୍ବତରେ ସେମାନଙ୍କର ଲେଖାର ସଂକେତ ଆମେ ଦେଖିବାକୁ ପାଉ। ଆମେ ଏଠି ଓଡ଼ିଆ ଭାଷାର ପ୍ରାଚୀନତମ ନମୁନା ଭାବରେ ଚର୍ଯ୍ୟା ଗୀତିକାକୁ ନେବାର କାରଣ ହେଉଛି, ଏଥିରେ କିଛି କବିଙ୍କର ଜନ୍ମସ୍ଥାନ ଓଡ଼ିଶା, ସେମାନଙ୍କର ଭାଷା ଓଡ଼ିଆ, ସେମାନେ ଓଡ଼ିଆ ଭାଷାରେ ଓଡ଼ିଶାର ସମାଜ ଚିତ୍ରକୁ ଆଙ୍କିବା ପାଇଁ ଚେଷ୍ଟା କରିଛନ୍ତି ବୌଦ୍ଧଗାନ ଦୋହାରେ। ଯଦିଓ ସମସ୍ତ ସିଦ୍ଧାଚାର୍ଯ୍ୟ ଓଡ଼ିଆ ନୁହନ୍ତି, ସମଗ୍ର ପୂର୍ବ ଭାରତର ବଙ୍ଗଳା, ଓଡ଼ିଆ, ଆସାମ ଏବଂ ମୈଥିଳୀ ଭାଷାର ଏହା ଏକ ସମନ୍ୱୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଓଡ଼ିଆ ବିଦ୍ୱାନ ଡକ୍ଟର କରୁଣାକର କର, ସେ ମଧ୍ୟ ଏହି ବୌଦ୍ଧ ଗାନ ଦୋହା ବା ଚର୍ଯ୍ୟା ଗୀତିକାକୁ ସଂକଳିତ କରି ଗୋଟେ ଗ୍ରନ୍ଥ ସମ୍ପାଦନା କରିଥିଲେ, ଯାହାର ନାଁ ହେଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ଏହି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟରେ ଆମେ ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କର ସମସ୍ତ ଗୀତିକା ସଂକଳିତ ହୋଇଥିବାର ଦେଖୁ। ଚର୍ଯ୍ୟା, ପ୍ରଥମେ ଆମକୁ ପ୍ରଶ୍ନ ଆସିବ ଚର୍ଯ୍ୟା କ'ଣ? ଚର୍ଯ୍ୟା ଗୀତିକା ଯେହେତୁ ଗୋଟେ ଚର୍ଯ୍ୟା ର ସଂକଳନ, ତେଣୁ ଚର୍ଯ୍ୟା ଅର୍ଥ ହେଉଛି ଯାହା ଆଚାର ବା ଆଚରଣ, ସାଧାରଣ ଆଚରଣ ନୁହେଁ, ଯୋଗ ସାଧନ ପଦ୍ଧତି ବିଷୟକ ଆଚରଣ। ଯୋଗ ସାଧନା କଲାବେଳେ ଯୋଗୀଟିଏ, ସାଧକଟିଏ କେଉଁ ସବୁ ଦିଗ ପ୍ରତି ଦୃଷ୍ଟି ଦେବେ, କ'ଣ ଆଚରଣ କରିବେ, ତାହାର ଗୋଟେ ବିଧି ନିର୍ଦ୍ଦେଶ ହେଉଛି ଚର୍ଯ୍ୟା। ଉପଲବ୍ଧ ଗୀତିକା ବା ଗାନ ଓ ଦୋହା ମଧ୍ୟରୁ କିଛିଟା 10 ପାଦ ବିଶିଷ୍ଟ, କିଛିଟା 14 ପାଦ ବିଶିଷ୍ଟ ଏବଂ କିଛି 8 ପାଦ ବିଶିଷ୍ଟ, ସମୁଦାୟ 50ଟି ଗୀତିକାର ସଂକଳନକୁ ଚର୍ଯ୍ୟା ଗୀତିକା ନାମ ଦିଆଯାଇଛି। ପରେ ଏଗୁଡ଼ିକର ବିଶେଷ ଅଧ୍ୟୟନ ହେଇଛି। ଯଦିଓ ତାଳପତ୍ର ପୋଥିରେ ହରପ୍ରସାଦ ଶାସ୍ତ୍ରୀ ସମୁଦାୟ 50ଟି ଗୀତିକା ପାଇନଥିଲେ, ଶେଷ ଆଡ଼କୁ କିଛିଟା ନଷ୍ଟ ହୋଇଯାଇଥିବାରୁ ପରବର୍ତ୍ତୀ ସମୟରେ ତାହାର ଶୁଦ୍ଧ ସଂସ୍କରଣ ହେଇଥିଲା ଏବଂ ଶୁଦ୍ଧ ସଂସ୍କରଣରେ ଆମେ 84 ଜଣ ସିଦ୍ଧାଚାର୍ଯ୍ୟଙ୍କର ଯଦିଓ ନାଁ ପାଉ, କିନ୍ତୁ ଆମେ ଦେଖୁ ସେଥିରେ 84 ଜଣ ସିଦ୍ଧାଚାର୍ଯ୍ୟ ପରିବର୍ତ୍ତେ ମାତ୍ର 25 ଜଣ ସିଦ୍ଧାଚାର୍ଯ୍ୟଙ୍କର କବିତା ରହିଛି, ଗୀତି କବିତା ରହିଛି। ଏହି ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରୁ ଆମର କାହ୍ନୁପା ବା କାହ୍ନୁପାଦଙ୍କର ସର୍ବାଧିକ 13ଟି ଗୀତିକା ରହିଛି। ଏଇ କାହ୍ନୁପାଦ ବା କାହ୍ନୁପା ଶବ୍ଦ ବ୍ୟକ୍ତିବିଶେଷଙ୍କୁ ଆମେ ଯେତେବେଳେ ଆଲୋଚନାକୁ ଆଣିବା, ସ୍ୱାଭାବିକ ମନରେ ପ୍ରଶ୍ନ ଆସିବ ପା ବା ପାଦ କ'ଣ? ସମସ୍ତଙ୍କର ନାଁ ଅଛି, ନାଁ ପଛରେ ପାଦ ବା ପା ରହିଛି। ଏଇ ପାଦ ବା ପା ରଖିବାର ଉଦ୍ଦେଶ୍ୟ ହେଉଛି ଏହା ଗୋଟେ ସମ୍ମାନ ସୂଚକ ସମ୍ବୋଧନ, ଅର୍ଥାତ୍ ଆମେ ମହାମାନ୍ୟ ବା ମାନ୍ୟବର କହିବା ଯାହା, ସେମାନେ ସେତେବେଳେ ତାକୁ ପା ବା ପାଦ ବୋଲି କହୁଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖୁ ଏଇ ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କର ପ୍ରଭାବ ଓଡ଼ିଶାର ପଞ୍ଚସଖା ସାହିତ୍ୟ ସାଧକଙ୍କ ଉପରେ ପଡ଼ିଥିଲା। ସେମାନଙ୍କର ବିଭିନ୍ନ ସାଙ୍ଗିଆ ଥିଲେ ମଧ୍ୟ ସେମାନେ କିନ୍ତୁ ଦାସ ଭାବରେ ନିଜକୁ ବିବେଚିତ କରୁଥିଲେ। ଇଏ ହୁଏତ ଆମର ଚର୍ଯ୍ୟାର ସିଦ୍ଧାଚାର୍ଯ୍ୟମାନଙ୍କର ପ୍ରଭାବରୁ ହେଇଛି ବୋଲି ଅନୁମାନ କରାଯାଏ। ଆଉ ଯେଉଁ ସିଦ୍ଧ କବିମାନେ କାହ୍ନୁପାଦଙ୍କ ଭଳି କବିତା ସବୁ ଲେଖିଥିଲେ, ଗୀତି କବିତା ସବୁ ଲେଖିଥିଲେ, ତାହା ଶୁଦ୍ଧ ତାତ୍ତ୍ୱିକ ଏବଂ ବୌଦ୍ଧ ଧର୍ମର ନିର୍ଦ୍ଦେଶ, ବୌଦ୍ଧ ଧର୍ମର ନୀତି ତତ୍ତ୍ୱ ଉପରେ ଆଧାରିତ ଥିଲା। ସେମାନଙ୍କ ଭିତରୁ କେତେଜଣଙ୍କ ନାଁ ଏଠି ଉଲ୍ଲେଖ କରିବା ମୁଁ ପ୍ରାସଙ୍ଗିକ ମନେ କରୁଛି। ଯଦିଓ ସେସବୁ କବିମାନଙ୍କର ସଂଖ୍ୟା କମ୍, କିନ୍ତୁ ସେମାନେ ସେମାନଙ୍କର ଅନୁଭୂତିକୁ, ସେମାନଙ୍କର ଯୋଗ ସାଧନା ସମ୍ପର୍କିତ ଅନୁଭୂତିକୁ ଏଇ 50ଟି ଚର୍ଯ୍ୟା ଗୀତିକାରେ ସଂକଳିତ କରିଛନ୍ତି। ସବୁଠାରୁ ପ୍ରାଚୀନ ଆଉ ସବୁଠାରୁ ବୟୋଜ୍ୟେଷ୍ଠ ସିଦ୍ଧାଚାର୍ଯ୍ୟ ହେଲେ ସରହପାଦ। ସରହପାଦ ଜଣେ କ୍ଷତ୍ରିୟ ଏବଂ ସିଦ୍ଧାଚାର୍ଯ୍ୟ ଥିଲେ। ତାଙ୍କର ଶିଷ୍ୟ ପରବର୍ତ୍ତୀ ସମୟରେ ତାଙ୍କଠୁ ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଶବରପାଦ, ଯିଏ ଶବର ବଂଶର, ଶବର ପଲ୍ଲୀରେ ରହୁଥିଲେ। ତାଙ୍କଠାରୁ ଯିଏ ଦୀକ୍ଷା ଗ୍ରହଣ କରିଥିଲେ ସେ ହେଲେ ଲୁଇପାଦ, ତନ୍ତୀ ପରିବାରର। ଏବଂ ଲୁଇପାଦ ବା ତନ୍ତୀ ଜାତିର ଲୁଇପାଦଙ୍କ ଠାରୁ ଓଡ଼ିଶାର ତତ୍କାଳୀନ ରାଜା ଦାରିକପାଦ ଏବଂ ତାଙ୍କ ମନ୍ତ୍ରୀ ଡୁଙ୍ଗିପାଦ ଏମାନେ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଏଥିରୁ ଆମେ ଜାଣିପାରୁ ଯେ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନେ ସେମାନଙ୍କର ବୌଦ୍ଧ ଧର୍ମର ନିଗୂଢ଼ ତତ୍ତ୍ୱକୁ ପ୍ରଚାର କରୁଥିବା ସମୟରେ ଶିଷ୍ୟ ମଧ୍ୟ ଗ୍ରହଣ କରୁଥିଲେ ଏବଂ ସେମାନଙ୍କର ଶିଷ୍ୟଠାରୁ ପୁଣି ଶିଷ୍ୟ ସୃଷ୍ଟି ହେଉଥିଲେ। ଗୁରୁ ଶିଷ୍ୟ ପରମ୍ପରା ଏଥିରେ ଆମେ ସ୍ପଷ୍ଟ ଭାବେ ଅନୁଭବ କରିପାରୁ। ସରହପାଦ, ଶବରୀପାଦ, ଲୁଇପାଦ, କାହ୍ନୁପାଦ, ବୀଣାପାଦ, ଦାରିକପାଦ, ଡୋମ୍ବିପାଦ, ମହିଧର ପାଦ, ଏଭଳି 84 ସିଦ୍ଧାଚାର୍ଯ୍ୟଙ୍କର ଉଲ୍ଲେଖ ରହିଛି ଜଣେ ବିଦେଶୀ ଗବେଷକ ଏବଂ ଲେଖକଙ୍କର ହିଷ୍ଟ୍ରି ଅଫ୍ 84 ସିଦ୍ଧସ୍। ଏହାର ରଚୟିତା ଆର୍ଥର ଗୁରେନେ ଡୁଏଲ୍। ଭାରତବର୍ଷର ବହୁ ବିଦ୍ୱାନ, ବହୁ ଜ୍ଞାନୀ ଗୁଣୀ ବୌଦ୍ଧ ଗାନ ଦୋହା ବା ଚର୍ଯ୍ୟା ଗୀତିକା ଉପରେ ଗବେଷଣା କରିଛନ୍ତି, ତାକୁ ଶୁଦ୍ଧ ପାଠ କରି ସଂକଳିତ କରିଛନ୍ତି। କିନ୍ତୁ ଏଥିରେ ଆର୍ଥର ଗୁରେନେ ଡୁଏଲ୍ଙ୍କ ଅବଦାନକୁ ଅସ୍ୱୀକାର କରିହେବ ନାହିଁ, କାରଣ ସେ 84 ଜଣ ସିଦ୍ଧାଚାର୍ଯ୍ୟଙ୍କର ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି, ସମ୍ପୂର୍ଣ୍ଣ ନାଁ ଉଲ୍ଲେଖ କରିଛନ୍ତି। ଟିକେ ମନରେ ଏଥିରେ ଆସେ ସନ୍ଦେହ, ଆମର ଓଡ଼ିଶାର ପ୍ରାଚୀନ ନାଁ ଥିଲା ଉଡ୍ଡିୟାନ। ଏହି ଶବ୍ଦଟି ପ୍ରାୟ ଅନେକ ସ୍ଥଳରେ ବ୍ୟବହୃତ ହେଉଥିବାର ଆମେ ଦେଖିବାକୁ ପାଉ। ସମ୍ଭବତଃ ଏଇ ଉଡ୍ଡିୟାନ ଶବ୍ଦରୁ ହିଁ ଓଡ଼ିଶାର ଶବ୍ଦର ଉତ୍ପତ୍ତି ହେଇଛି। ଯଦିଓ ଉଡ୍ର ବିଷୟ ପରବର୍ତ୍ତୀ ସମୟରେ ଭାଷାତତ୍ତ୍ୱର ବିବର୍ତ୍ତନ ପ୍ରକ୍ରିୟାରେ ଓଡ଼ିଶା ହେଇଛି, କିନ୍ତୁ ଉଡ୍ଡିୟାନ ଶବ୍ଦର ମଧ୍ୟ ଓଡ଼ିଶା ଉତ୍ପତ୍ତି ମୂଳରେ କିଛିଟା ଭୂମିକା ରହିଥିବାର ଜଣାପଡ଼େ। ବୌଦ୍ଧ ଧର୍ମ ଭାରତବର୍ଷରେ ଉତ୍ପତ୍ତି ଲାଭ କରି କ୍ରମଶଃ ବାହାରକୁ ସମ୍ପ୍ରସାରିତ ହୋଇଥିଲା। ବୌଦ୍ଧଯାନ ପରବର୍ତ୍ତୀ ସମୟରେ ମହାଯାନ ଏବଂ ହୀନଯାନ ନାମକ ଦୁଇ ଶାଖାରେ ବିଭକ୍ତ ହୋଇଥିଲା। କିନ୍ତୁ ମହାଯାନ ପନ୍ଥୀମାନେ ପରବର୍ତ୍ତୀ ସମୟରେ ଏଥିରେ ତନ୍ତ୍ରର ଅନୁପ୍ରବେଶ ଘଟାଇଥିଲେ। ତନ୍ତ୍ରର ଅନୁପ୍ରବେଶ ଘଟିବାରୁ ଓଡ଼ିଶାରେ ମହାଯାନର ଦୁଇଟି ଶାଖା ଉତ୍ପତ୍ତି ଲାଭ କରିଥିଲା। ଓଡ଼ିଶାରେ ଯେଉଁ ମହାଯାନର ଦୁଇଟି ଶାଖା ଉତ୍ପତ୍ତି ଲାଭ କରିଥିଲା ତାହା ପଶ୍ଚିମ ଓଡ଼ିଶାରେ। ସେଗୁଡ଼ିକର ନାମ ଉଲ୍ଲେଖ କରିବା ମୁଁ ଉଚିତ ମନେ କରୁଛି। ଆମର ମହାଯାନରୁ ବଜ୍ରଯାନର ଉତ୍ପତ୍ତି ହୋଇଥିଲା। ବଜ୍ରଯାନର ପ୍ରତିଷ୍ଠାତା ଥିଲେ ତତ୍କାଳୀନ ସମ୍ବଳ ବା ଆଧୁନିକ ସମ୍ବଲପୁରର ରାଜା ଇନ୍ଦ୍ରଭୂତି, ଏବଂ ସେ ଜ୍ଞାନସିଦ୍ଧି ନାମକ ଗୋଟିଏ ଗ୍ରନ୍ଥ ରଚନା କରିଥିଲେ ଏଇ ବୌଦ୍ଧ ଧର୍ମକୁ ଆଧାର କରି। ସେହିପରି ଏଇଟା ଖ୍ରୀଷ୍ଟାବ୍ଦ 8ମ ଶତାବ୍ଦୀରେ ଜ୍ଞାନସିଦ୍ଧି ରଚିତ ହୋଇଥିଲା ଏବଂ ଏହାର ରଚୟିତା ଥିଲେ ଇନ୍ଦ୍ରଭୂତି। ଇନ୍ଦ୍ରଭୂତିଙ୍କୁ ବୌଦ୍ଧ ସିଦ୍ଧାଚାର୍ଯ୍ୟ ଭିତରେ ମଧ୍ୟ ଏଠି ଗଣନା କରାଯାଇଛି। 84 ସିଦ୍ଧାଚାର୍ଯ୍ୟଙ୍କ ଭିତରେ ରାଜା ଇନ୍ଦ୍ରଭୂତି ଜଣେ ବୋଲି କୁହାଯାଇଛି। ସେହିଭଳି ଆମର ଇନ୍ଦ୍ରଭୂତିଙ୍କର ଭଉଣୀ ତତ୍କାଳୀନ ଲଙ୍କା ପୁରୀ ବା ଆଧୁନିକ ସୋନପୁରର ରାଜବଧୂ, ତାଙ୍କ ନାଁ ହେଉଛି ଲକ୍ଷ୍ମୀଙ୍କରା। ଏଇ ଲକ୍ଷ୍ମୀଙ୍କରା ସହଜଯାନର ପ୍ରବର୍ତ୍ତନ କରିଥିଲେ। ତେଣୁ ଭାଇ ଇନ୍ଦ୍ରଭୂତି ବଜ୍ରଯାନର ପ୍ରବର୍ତ୍ତକ, ଭଉଣୀ ଲକ୍ଷ୍ମୀଙ୍କରା ସହଜଯାନର ପ୍ରବର୍ତ୍ତିକା। ସେ ଲେଖିଥିଲେ ଅଦ୍ୱୟ ସିଦ୍ଧି। ଦୁଇ ଭାଇ ଭଉଣୀ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ ଏଇ ବୌଦ୍ଧ ଧର୍ମର ପରବର୍ତ୍ତୀ ପରିଣତିରେ ଲେଖିଥିଲେ ଏବଂ ତାହା ଆମର ବୌଦ୍ଧ ଧର୍ମର ଏଇ ଚର୍ଯ୍ୟା ଗୀତିକାକୁ ପରିପୁଷ୍ଟ କରିଛି ଏବଂ ଏଇ ସାଧକମାନେ ବୌଦ୍ଧ ଧର୍ମର ପରିବର୍ତ୍ତିତ ରୂପକୁ ଗ୍ରହଣ କରିଛନ୍ତି। ଆମେ ବର୍ତ୍ତମାନ ଦେଖିବା ଯେ ବୌଦ୍ଧ ଧର୍ମର ମହାଯାନ ପନ୍ଥୀ ଯେଉଁମାନେ ଚର୍ଯ୍ୟା ଗୀତିକାର ସୃଷ୍ଟି ମୂଳରେ ଯେଉଁମାନଙ୍କର ଅବଦାନ ରହିଛି ସେମାନଙ୍କ ଭିତରେ କେତେଜଣ ଓଡ଼ିଆ। ଏହାକୁ କାହିଁକି ଆମେ ଓଡ଼ିଆ ଭାଷାର ପ୍ରାଚୀନତମ ଦୃଷ୍ଟାନ୍ତ ବୋଲି ଗ୍ରହଣ କରିବା, ପ୍ରାଚୀନତମ ଉଦାହରଣ ବୋଲି କାହିଁକି ଗ୍ରହଣ କରିବା? ଏହା ପୂର୍ବରୁ ହୁଏତ କିଛି ଏପର୍ଯ୍ୟନ୍ତ ପ୍ରାଚୀନ ଗ୍ରନ୍ଥର ପ୍ରାଚୀନ ସୃଷ୍ଟିର ନମୁନା ମିଳିନାହିଁ। ବହୁତ ଦିନ ତଳର କଥା, 7ମ ଶତାବ୍ଦୀର ବା 8ମ ଶତାବ୍ଦୀ ବେଳକୁ ଯେଉଁ ଜ୍ଞାନସିଦ୍ଧି ବା ଅଦ୍ୱୈସିଦ୍ଧି ଲେଖା ହେଲା, ତାରି ପରବର୍ତ୍ତୀ ସମୟରେ ସେଇ 8ମ 9ମ ଶତାବ୍ଦୀରୁ 12ଶ ଶତାବ୍ଦୀ ଭିତରେ ଆସିଲେ 84 ବୌଦ୍ଧ ସିଦ୍ଧାଚାର୍ଯ୍ୟ। ଏମାନେ କିଛି ଓଡ଼ିଶାର ଲୋକ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ଆମେ ଏଠି ତିନୋଟି ସ୍ଥାନର ନାଁ ଉଲ୍ଲେଖ କରିବା। ସେ ତିନୋଟି ହେଉଛି ଗୋଟିଏ ସମ୍ବଳ ବା ଆଧୁନିକ ସମ୍ବଲପୁର, ଦ୍ୱିତୀୟଟି ଲଙ୍କା ବା ଆଧୁନିକ ସୋନପୁର, ଗୋଟିଏ ହେଉଛି ଜାହୋର, ପ୍ରାଚୀନ ନାଁ ଜାହୋର ଆଉ ଆଧୁନିକ ନାଁ ହେଉଛି କେନ୍ଦୁଝର। ଏ ତିନୋଟି ସ୍ଥାନରେ ବୌଦ୍ଧ ଧର୍ମର କିଛି ସଂକେତ ଦେଖିବାକୁ ମିଳେ ବା ସିଦ୍ଧାଚାର୍ଯ୍ୟମାନଙ୍କର ଗ୍ରନ୍ଥରେ ଏ ତିନୋଟି ସ୍ଥାନର ଉଲ୍ଲେଖ ରହିଛି। ସେହିଭଳି ଲୁଇପା ମୟୂରଭଞ୍ଜର ଅଧିବାସୀ ଥିଲେ ବୋଲି ତାଙ୍କ ଲେଖାର ପାରିପାର୍ଶ୍ୱିକ ପ୍ରମାଣରୁ ଜଣାପଡ଼େ। ଏଣୁ ଉଡ୍ଡିଆନ ବା ଆଧୁନିକ ଓଡ଼ିଶାରେ ବୌଦ୍ଧଗାନ ଦୋହା ରଚୟିତା ଚର୍ଯ୍ୟା ସାଧକମାନଙ୍କର ଜନ୍ମସ୍ଥାନ ଥିଲା ବା କର୍ମଭୂମି ଥିଲା। ଏମାନେ ହୁଏତ ଜନ୍ମସ୍ଥାନ ଛାଡ଼ି ବାହାରକୁ ଯାଇଛନ୍ତି ବା ଏଇଠି ନିଜର କର୍ମକ୍ଷେତ୍ରରେ ସେମାନଙ୍କର ସାଧନାକୁ ଅବ୍ୟାହତ ରଖିଛନ୍ତି। 84 ସିଦ୍ଧାଚାର୍ଯ୍ୟ ଯଦିଓ ସମସ୍ତେ ଓଡ଼ିଶାର ନୁହନ୍ତି, କିଛି ସିଦ୍ଧାଚାର୍ଯ୍ୟ ଓଡ଼ିଶାର, ସେମାନଙ୍କର ବିଭିନ୍ନ କାରଣରୁ ସେମାନଙ୍କୁ ଆମେ ଓଡ଼ିଆ କହିବା ଯୁକ୍ତିଯୁକ୍ତ ମନେ ହୁଏ। ଆଉ ଗୋଟିଏ କଥା ମୁଁ ଏଠି କହିବି, ତାହା ହେଉଛି ଯେ ଆମ ପଡ଼ୋଶୀ ରାଜ୍ୟ ବଙ୍ଗଳା ବା ତାକୁ ଲାଗିଥିବା ଆସାମ ଏବଂ ସେପଟେ ବିହାର, ଏ ସବୁ ଗୋଟିଏ ସମୟରେ ପୂର୍ବ ଭାରତର ଅନ୍ତର୍ଭୁକ୍ତ ଥିଲା। ସଂସ୍କୃତ ଭାଷା ଯେତେବେଳେ ପ୍ରାକୃତ ଭାଷାକୁ ରୂପାନ୍ତରିତ ହେଇଛି ବା ସଂସ୍କୃତ ଭାଷାରୁ ପ୍ରାକୃତ ଭାଷାର ଉଦ୍ଭବ ହେଇଛି, ପୂର୍ବାଞ୍ଚଳରେ ପ୍ରଚଳିତ ଥିଲା ପ୍ରାକୃତ। ସେଇ ପ୍ରାକୃତରୁ ଆଉ ଗୋଟେ ଭାଷା, ତାକୁ ଅବହଟ ବୋଲି ଉଲ୍ଲେଖ କରାଯାଉଛି, ଆମେ ତାକୁ ବର୍ତ୍ତମାନ କହୁଛୁ ଅପଭ୍ରଂଶ। ଅପଭ୍ରଂଶ ଅର୍ଥାତ୍ ରୂପାନ୍ତରିତ ବା ବଦଳି ଯାଇଥିବା ଭାଷା। ପୂର୍ବ ଭାରତରେ ଏଇ ଚାରୋଟି ରାଜ୍ୟ ବା ଆମେ ନର୍ଥ ଇଷ୍ଟ କହିବା, ଏଇ ଅଞ୍ଚଳରେ ଯେଉଁ ପ୍ରାକୃତ ପରବର୍ତ୍ତୀ ସମୟରେ ଅପଭ୍ରଂଶର ରୂପ ନେଲା, ସେଇ ଅଞ୍ଚଳରେ ଏଇ ସିଦ୍ଧାଚାର୍ଯ୍ୟମାନେ ସେମାନଙ୍କର ଲେଖନୀ ଚାଳନା କରୁଥିଲେ। ଅପଭ୍ରଂଶ ଭାଷାରୁ ପରବର୍ତ୍ତୀ ସମୟରେ ଯଦିଓ ଆମର ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ବା ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜର ଉତ୍ପତ୍ତି ହେଇଛି, ତଥାପି ସେଇ ଅପଭ୍ରଂଶ ଭାଷାର ସଂକେତ ଆମେ ଏଇ ଚର୍ଯ୍ୟା ଗୀତିକାରେ ଦେଖିବାକୁ ପାଉ। ଚର୍ଯ୍ୟା ଗୀତିକା ପରେ ଆମେ ଯାହା ପରବର୍ତ୍ତୀ ସମୟରେ ଆଲୋଚନା କରିବା ସେଥିରେ ହୁଏତ ଶୁଦ୍ଧ ଓଡ଼ିଆ ଭାଷା ଆମେ ପାଇବା, କିନ୍ତୁ ଚର୍ଯ୍ୟା ଗୀତିକା ଆଂଶିକ ଭାବରେ ଓଡ଼ିଆ ଶବ୍ଦ, ଓଡ଼ିଆ ବାକ୍ୟ, ଓଡ଼ିଆ ଭାଷା, ଓଡ଼ିଆ ବ୍ୟାକରଣକୁ ବହନ କରିଥିବାରୁ ଏହାକୁ ଅଧିକାଂଶ ଆମେ ଓଡ଼ିଆ ଭାଷାର ପ୍ରାଚୀନତମ ସ୍ୱରୂପ ବୋଲି କହୁ। ସେମାନେ କାହିଁକି ଏଇ ଭାଷା, ଏଇ ବୌଦ୍ଧଗାନ ଦୋହା ବା ଚର୍ଯ୍ୟା ଗୀତିକା ଓଡ଼ିଶାରେ ଆବିଷ୍କୃତ ହୋଇ ହେଇନି, ବଙ୍ଗଳାରେ ଆବିଷ୍କୃତ ହେଇନି, ଆସାମ କିମ୍ବା ବିହାରରେ ମିଳିନାହିଁ, ଏଗୁଡ଼ିକ କାହିଁକି ନେପାଳରୁ ମିଳିଲା ବା ତିବ୍ବତରୁ ମିଳିଲା, ଏହା ଏକ ଗୋଟେ ପ୍ରଶ୍ନ। କଥା ହେଉଛି ଆମର ଇତିହାସ ସାହିତ୍ୟ ସହିତ ସମାନ୍ତରାଳ ଭାବରେ ଗତି କରେ। ଇତିହାସର ଘଟଣା ସାହିତ୍ୟକୁ ଉପାଦାନ ଯୋଗାଏ। ଇତିହାସରେ ଯେତେବେଳେ ଯାହା ପରିବର୍ତ୍ତନ ଆସେ ସେତେବେଳେ ସାହିତ୍ୟରେ ତାର ଆମେ ପ୍ରଭାବ ଦେଖିବାକୁ ପାଉ। ଗୋଟେ ସମୟରେ ଓଡ଼ିଶାରେ ଆମର ସୋମବଂଶୀ କେଶରୀ ସଂଜ୍ଞାଧାରୀ ରାଜା ରାଜପଣ କରୁଥିଲେ ଏବଂ ଆଉ ଗୋଟେ ସମୟରେ ଭୌମକର ବଂଶର ରାଜତ୍ୱ ଥିଲା। ଏଇ ଭୌମକର ବଂଶର ରାଜତ୍ୱ କାଳରେ ବା ସୋମବଂଶ ରାଜତ୍ୱ କାଳରେ ସେମାନେ ଯଦିଓ ପ୍ରଥମେ ବୌଦ୍ଧ ଥିଲେ ଭୌମକରମାନେ, କିନ୍ତୁ ପରବର୍ତ୍ତୀ ସମୟରେ ଶୈବ ଧର୍ମର ପ୍ରଭାବକୁ ଅନୁଭବ କରିଥିଲେ ଏବଂ ସେମାନେ ଶୈବ ବୋଲେଇଥିଲେ। ଭୌମକର ବଂଶର ବୌଦ୍ଧ ଧର୍ମ ପ୍ରତି ବା ବୌଦ୍ଧ ମତବାଦ ପ୍ରତି ଆଗ୍ରହ କମିଯାଇଥିଲା ଏବଂ ଓଡ଼ିଶାରେ ସେତେବେଳେ ସେମାନେ ଶୈବ ଧର୍ମ ଗ୍ରହଣ କରି ବହୁ ଶିବ ମନ୍ଦିର ନିର୍ମାଣ କରିଥିଲେ। କ୍ରମଶଃ ଶୈବରୁ ସେମାନେ ବୈଷ୍ଣବ ଧର୍ମ ଆଡ଼କୁ ମନ ବଳାଇଲେ। ରାଜାନୁଗତ ଧର୍ମ, ରାଜା ଯେଉଁ ଧର୍ମ ଗ୍ରହଣ କରନ୍ତି ପ୍ରଜାମାନେ ସେଇ ଧର୍ମ ଆଡ଼କୁ ଆକୃଷ୍ଟ ହୋଇଥାନ୍ତି। ରାଜାଙ୍କୁ ମାନି ପ୍ରଜାମାନେ ମଧ୍ୟ ରାଜାଙ୍କର ଧର୍ମକୁ ଅନୁସରଣ କରିଥିବାର ଦେଖାଯାଏ। ଭୌମକର ଶାସନ ସମୟରେ ବୌଦ୍ଧ ଧର୍ମରୁ ଶୈବ ଧର୍ମ ଏବଂ ଶୈବ ଧର୍ମରୁ ବୈଷ୍ଣବ ଧର୍ମ ଆଡ଼କୁ ଯେତେବେଳେ ପ୍ରବାହ ଦେଖାଗଲା, ସେତେବେଳେ ଓଡ଼ିଶାରେ ଯେଉଁ ବୌଦ୍ଧ ଧର୍ମର କିଛି ଅନୁଗାମୀ ଥିଲେ, ବୌଦ୍ଧ ସାଧକ ଥିଲେ, ସେମାନେ ରାଜପୃଷ୍ଠପୋଷକତା ପାଇଲେ ନାହିଁ। ମାଦଳା ପାଞ୍ଜିରେ ଗୋଟେ ସ୍ଥାନରେ ବୌଦ୍ଧ ବ୍ରାହ୍ମଣ ବିବାଦ କଥା ଲେଖା ହେଇଛି। ବୈଷ୍ଣବ ଧର୍ମ ବୌଦ୍ଧ ଧର୍ମ ଭିତରେ ଏ ଯେଉଁ ସଂଘର୍ଷ ଥିଲା, ସେ ସଂଘର୍ଷର ପୃଷ୍ଠଭୂମିରେ ଆମେ ଏଠି ଦେଖିବାକୁ ପାଉ ଯେ ସିଦ୍ଧାଚାର୍ଯ୍ୟମାନେ ରାଜପୃଷ୍ଠପୋଷକତା ପାଇଲେ ନାହିଁ, ରାଜାଙ୍କର ଅନୁଗ୍ରହ ପାଇଲେ ନାହିଁ। ଯେଉଁଠି ରାଜାଙ୍କ ସେମାନଙ୍କ ପାଇଁ ଅନୁକୂଳ ପରିବେଶ ସେମାନେ ଉପଲବ୍ଧି କଲେ ମିଳୁଛି, ସେମାନେ ସେଠିକୁ ଗଲେ। ଥିଲା ଆମର ସେତେବେଳେ ବଙ୍ଗଳାରେ ପାଳବଂଶର ଶାସନ। ଜଣେ ରାଜା ଥିଲେ ଧର୍ମପାଳ, ତାଙ୍କ ରାଜସଭାରେ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନେ ବେଶ ଆଦର ଲାଭ କରିଥିଲେ। ସରହପାଦ ବୌଦ୍ଧ ସିଦ୍ଧାଚାର୍ଯ୍ୟ ଜଣେ, ସେ ଧର୍ମପାଳଙ୍କ ରାଜ ଦରବାରରେ ସମ୍ମାନିତ ହୋଇଥିଲେ। ତାଙ୍କଠାରୁ ତାଙ୍କ ଶିଷ୍ୟ ଶବରପାଦ ଏବଂ ଶବରପାଦଙ୍କ ଠାରୁ ତାଙ୍କ ଶିଷ୍ୟ ଲୁଇପାଦ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ତେଣୁ ଓଡ଼ିଶାରୁ, ଓଡ଼ିଶାର ପଶ୍ଚିମ ଅଞ୍ଚଳ ବା ଉତ୍ତର ଓଡ଼ିଶାରୁ ଏମାନେ ବଙ୍ଗଳାକୁ ଗଲେ। ବଙ୍ଗଳାରୁ କ୍ରମଶଃ ଆସାମ ଦେଇ ନେପାଳ, ତିବ୍ବତ ଏସବୁ ସ୍ଥାନକୁ ସେମାନଙ୍କର ଧର୍ମ ପ୍ରଚାର କରିବା ଉଦ୍ଦେଶ୍ୟରେ ଚାଲିଗଲେ। ଏଇଠି ତେଣୁ ଓଡ଼ିଶାରେ ବୌଦ୍ଧ ଗାନ ଦୋହା ବା ଚର୍ଯ୍ୟା ଗୀତିକାର ଅବଶେଷ ନ ମିଳିବାର ଏହା ଗୋଟିଏ ମୁଖ୍ୟ କାରଣ। ଏଇ ସିଦ୍ଧାଚାର୍ଯ୍ୟମାନେ ନେପାଳ ଯାଇଛନ୍ତି, ତିବ୍ବତ ଯାଇଛନ୍ତି ବା ଓଡ଼ିଶା ବାହାରେ ସେମାନଙ୍କର ସାଧନା ଅବ୍ୟାହତ ରଖିଛନ୍ତି। ଯେଉଁ ସାଧନା ସେମାନେ କରିଥିଲେ, ସେ ସାଧନାର ଫଳଶ୍ରୁତି ହେଉଛି ଚର୍ଯ୍ୟା ଗୀତିକା ବା ବୌଦ୍ଧ ଗାନ ଦୋହା। ଆମେ ଏଗୁଡ଼ିକୁ ଓଡ଼ିଆ ସାହିତ୍ୟର ଅନ୍ତର୍ଭୁକ୍ତ କାହିଁକି କରିବା, ତା'ର କେତୋଟି ଯୁକ୍ତିଯୁକ୍ତ କାରଣ ମୁଁ ଉପସ୍ଥାପନ କରିବାକୁ ଯାଉଛି। ପ୍ରଥମ ହେଲା ଜନ୍ମସ୍ଥାନ। ଏ ସିଦ୍ଧାଚାର୍ଯ୍ୟମାନଙ୍କ ଭିତରୁ ଏବେ ପର୍ଯ୍ୟନ୍ତ ଯାହା କିଛି ଆମେ ତଥ୍ୟ ସଂଗ୍ରହ କରିଛୁ ବା ଗବେଷଣାରୁ ଯାହା ଉପଲବ୍ଧି ହେଇଛି, ଉଡ୍ଡିୟାନର ଏମାନେ ଅନ୍ତର୍ଭୁକ୍ତ ଥିଲେ, ଏମାନେ ଅଧିବାସୀ ଥିଲେ। ଉଡ୍ଡିୟାନ ଗୋଟିଏ ତନ୍ତ୍ର କ୍ଷେତ୍ର ଥିଲା। ଆଉ ଉଡ୍ଡିୟାନର ମୟୂରଭଞ୍ଜ ଠାରେ, ମୟୂରଭଞ୍ଜର ବାରେନ୍ଦ୍ର ନାମକ ଅଞ୍ଚଳରେ ଲୁଇପା ଜନ୍ମଗ୍ରହଣ କରିଥିଲେ। ସେଇଭଳି ସରହପାଦ ଥିଲେ ଉଡ୍ଡିୟାନର ଅଧିବାସୀ। ବିରୂପପାଦ, ବିରୂପା ନଦୀ ଯେଉଁ ଅଞ୍ଚଳରେ ପ୍ରବାହିତ, ସେଇ ବିରୂପପାଦ ଯାଜପୁର ଜିଲ୍ଲାର ଗୋଟେ ପାହାଡ଼, ନାଁ ହେଉଛି ଅସିଆ ପାହାଡ଼। ଚଣ୍ଡିଖୋଲ ପାଖାପାଖି ସେ ପାହାଡ଼ଟି ରହିଛି। ଅସିଆ ପାହାଡ଼ ପାଖରେ ଗୋଟେ କୌଣସି ଗାଁରେ ବିରୂପାପାଦ ଜନ୍ମଗ୍ରହଣ କରିଥିଲେ। କାହ୍ନୁପା, କାହ୍ନୁପାଙ୍କ ନାଁରେ ବହୁ କବିତା, 13ଟି ଚର୍ଯ୍ୟା ଗୀତିକା ତାଙ୍କ ନାଁରେ ଆବିଷ୍କୃତ ହେଇଛି। ସେ ବ୍ରାହ୍ମଣ ଥିଲେ। ଦାରିକପାଦ ଓଡ଼ିଶାର ଜଣେ, ତତ୍କାଳୀନ ଓଡ଼ିଶାର ଜଣେ ରାଜା ଥିଲେ। ଆଉ ଜଣେ ସିଦ୍ଧାଚାର୍ଯ୍ୟ ହେଲେ ଭୁସୁକୁପାଦ। ସେ ପ୍ରାଚୀନ ଜାହୋର ବା ଆଧୁନିକ କେଉଁଝରର ଜଣେ ଅଧିବାସୀ। ଏଇସବୁ ଯାଜପୁର, ମୟୂରଭଞ୍ଜ, କେଉଁଝର ପ୍ରଭୃତିରୁ ଯେଉଁ ସିଦ୍ଧାଚାର୍ଯ୍ୟମାନେ ଆମର ଏଇ ବୌଦ୍ଧ ଗାନ ଦୋହା ବା ଚର୍ଯ୍ୟା ଗୀତିକାକୁ ପରିପୁଷ୍ଟ କରିଛନ୍ତି, ସେମାନଙ୍କ ଜନ୍ମ ସ୍ଥାନ ଦୃଷ୍ଟିରୁ ଆମେ ବିଚାର କଲେ ଏମାନେ ଓଡ଼ିଆ ବୋଲି ଅନୁଭୂତ ହୁଅନ୍ତି। ଓଡ଼ିଶାର ଅଧିବାସୀ, ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ, ଓଡ଼ିଶାରେ ସେମାନଙ୍କର ଜୀବନ କିଛି ସମୟ ଅତିବାହିତ ହୋଇଥିଲା। ତେଣୁ ଏମାନେ ଯାହା ଲେଖିଥିବେ ସମ୍ଭବତଃ ସେତେବେଳର ଅପଭ୍ରଂଶ ବା ପ୍ରାଚୀନ ଓଡ଼ିଆ ଭାଷାର କିଛି ସଂକେତ ସେଥିରେ ଥିବାର ଜଣାପଡ଼େ। ଦ୍ୱିତୀୟଟି ହେଲା ଆମର ଗୁରୁ ଶିଷ୍ୟ ପରମ୍ପରା। ସରହପାଦ ହେଉଛନ୍ତି ସବୁଠାରୁ ବୟୋଜ୍ୟେଷ୍ଠ ସିଦ୍ଧାଚାର୍ଯ୍ୟ। ସିଏ କିନ୍ତୁ ସାଧନା ଏବଂ ସିଦ୍ଧିକୁ ନିଜ ଭିତରେ ସୀମାବଦ୍ଧ କରିନାହାନ୍ତି ବା ନିଜକୁ ସଂକୀର୍ଣ୍ଣ ଭାବରେ ଜଣେ ସିଦ୍ଧାଚାର୍ଯ୍ୟ ଭାବରେ ପ୍ରତିଷ୍ଠିତ ନ କରି ପରବର୍ତ୍ତୀ ସମୟରେ ତାଙ୍କର ଶିଷ୍ୟ ପ୍ରଶିଷ୍ୟ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ସରହପାଦଙ୍କ ଠାରୁ ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଶବରପାଦ। ଶବରପାଦଙ୍କର ଶିଷ୍ୟ ଥିଲେ ଲୁଇପାଦ। ଲୁଇପାଦଙ୍କର ଶିଷ୍ୟ ଥିଲେ ଦାରିକପାଦ ଏବଂ ଡେଙ୍ଗପାଦ। ସେଇଭଳି ଆଉ ଜଣେ ସିଦ୍ଧାଚାର୍ଯ୍ୟ ଥିଲେ ଜାଳନ୍ଧର ପାଦ, ଯାହାଙ୍କର ଶିଷ୍ୟ ଥିଲେ କାହ୍ନୁପାଦ। ଏଇ କାହ୍ନୁପାଦଙ୍କ ସମୟରୁ ଆମେ କାହ୍ନୁପାଦଙ୍କର ବହୁ ଦୋହାରୁ ବା ବୌଦ୍ଧ ଗାନରୁ ତାଙ୍କ ପ୍ରତିଭା ସମ୍ପର୍କରେ ଜାଣିବାକୁ ପାଇଥାଉ। ଆଉ ଗୋଟେ କଥା ହେଲା, ଓଡ଼ିଆ ଭାଷାର ପ୍ରାଚୀନତମ ସଂକେତ ବହନ କରୁଥିବା ବୌଦ୍ଧ ଗାନ ଦୋହା ବା ଚର୍ଯ୍ୟା ଗୀତିକାରେ ଆମେ କିଛି ଭାଷାତାତ୍ତ୍ୱିକ ସମ୍ପଦ ଦେଖିବାକୁ ପାଉ। ଭାଷା ଏବଂ ଶବ୍ଦ ଦୃଷ୍ଟିରୁ ଓଡ଼ିଆ ବୋଲି ବୌଦ୍ଧ ଗାନ ଦୋହା ବା ଚର୍ଯ୍ୟା ଗୀତିକାକୁ କହିବାର ଯେଉଁ ସବୁ ଯୁକ୍ତି ରହିଛି, ସେ ଯୁକ୍ତି ଉପରେ ପ୍ରଥମେ ଦେଖିବା ଯେ ଆମେ କିଛି ଶବ୍ଦ ପାଉ। ବୌଦ୍ଧ ଗାନ ଦୋହା ବା ଚର୍ଯ୍ୟା ଗୀତିକାରେ ଯେଉଁ ଶବ୍ଦ ସବୁ ରହିଛି, ସେ ଶବ୍ଦ କିଛିଟା କେବଳ ଓଡ଼ିଶାରେ ହିଁ ଆମେ ତା'ର ବ୍ୟବହାର ଦେଖୁ। ଯଦିଓ ସେଥିରେ ଆମେ କିଛିଟା ଶବ୍ଦ ବୌଦ୍ଧ ଗାନ ଦୋହା ବା ଚର୍ଯ୍ୟା ଗୀତିକାର ପଙ୍କ୍ତିରୁ ମୁଁ ଉଦ୍ଧାର କରି କହୁଛି। ଗୋଟେ ପଦ ହେଉଛି କା ତରୁବର ପଞ୍ଚ ବି ଡାଳ ଚଞ୍ଚଳ ଚିଏ ପଇଠା କାଳ ଦୃଢ଼ କରିଣ ମହାସୁହ ପରିମାଣ ଲୁଇ ଭଣଇ ଗୁରୁ ପୁଛିଅ ଜାଣ। ଏ ଚାରି ପାଦ ବିଶିଷ୍ଟ ଏଇ ଗୀତିକାଟିରେ ରହିଛି ଓଡ଼ିଆ ଭାଷାର କିଛି ପ୍ରାଚୀନ ଶବ୍ଦ। କାୟା ଶବ୍ଦଟି ଏକ ସଂସ୍କୃତ ବା ତତ୍ସମ ଶବ୍ଦ ହେଲେ ତା'ର ଅପଭ୍ରଂଶ ଶବ୍ଦ ହେଉଛି କା। ଏଠି କା କାୟା ଅର୍ଥରେ। ତରୁବର, ତରୁ ଅର୍ଥାତ୍ ବୃକ୍ଷ, ତରୁବର ହେଉଛି ବୃକ୍ଷଶ୍ରେଷ୍ଠ, କାୟା ହେଉଛି ଏକ ବୃକ୍ଷଶ୍ରେଷ୍ଠ। ଶରୀରକୁ ବୃକ୍ଷ ସହିତ ପରବର୍ତ୍ତୀ ପଞ୍ଚସଖା ସମୟରେ ପଞ୍ଚସଖା ସାଧକମାନେ ବ୍ୟବହାର କରିଛନ୍ତି ଆମ ଶରୀରଟିକୁ ଗୋଟେ ବୃକ୍ଷ ଭଳି। ଏବଂ ପରବର୍ତ୍ତୀ ସମୟରେ ଲେଖା ହେଇଥିବା କିଛି ଗୀତିକାରେ ତା'ର ବହୁଳ ବ୍ୟବହାର ଦେଖିବାକୁ ମିଳେ। ଓଲଟ ବୃକ୍ଷ ଶରୀର, ଏ କଥାକୁ ପରବର୍ତ୍ତୀ ସମୟରେ କବିମାନେ ସେମାନଙ୍କର କବିତାରେ ବ୍ୟବହାର କରିଛନ୍ତି। ଏଠି ଡାଳ, ଚଞ୍ଚଳ, କାଳ ଅର୍ଥାତ୍ ମୃତ୍ୟୁ ବା ଆମର ଅନ୍ତିମ ଅବସ୍ଥା, ପରିମାଣ, ପୁଛଇ, ଗୁରୁ, କୁଡ଼ିଆ, ଶାଶୁ, ମା, ରାତି, ଏସବୁ ଶବ୍ଦ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଶବ୍ଦ। ବୌଦ୍ଧ ଗାନ ଦୋହା ବା ଚର୍ଯ୍ୟା ଗୀତିକାରେ ସିଦ୍ଧାଚାର୍ଯ୍ୟମାନେ ଏସବୁ ଶବ୍ଦକୁ ବ୍ୟବହାର କରିଥିବାରୁ ଆମେ ଚର୍ଯ୍ୟା ଗୀତିକାକୁ ପ୍ରାଚୀନ ଓଡ଼ିଆ ଭାଷା ସାହିତ୍ୟର ନମୁନା ଭାବରେ ଗ୍ରହଣ କରିପାରିବା। ଏହି ଶବ୍ଦାବଳୀକୁ ଛାଡ଼ିଦେଲେ ଆହୁରି ମଧ୍ୟ ବ୍ୟାକରଣ ଦୃଷ୍ଟିରୁ ବା ଭାଷାତତ୍ତ୍ୱ ଦୃଷ୍ଟିରୁ ଓଡ଼ିଆ ଭାଷାର ପ୍ରାଚୀନତା ସେଥିରେ କେତେ ମାତ୍ରାରେ ରହିଛି ତାହା ଜାଣିବାକୁ ହେଲେ ଆମକୁ କିଛି ବ୍ୟାକରଣଗତ ଦିଗକୁ ଦେଖିବାକୁ ପଡ଼ିବ। ଆମର ବ୍ୟାକରଣରେ ସ୍ୱରବର୍ଣ୍ଣ ଯେଉଁଟା ଆମେ ଏବେ ବ୍ୟବହାର କରୁଛୁ, ସେତେବେଳେ ମଧ୍ୟ ବ୍ୟାକରଣର ସ୍ୱରବର୍ଣ୍ଣକୁ କିପରି ବୌଦ୍ଧ ସିଦ୍ଧାଚାର୍ଯ୍ୟମାନେ ଚର୍ଯ୍ୟା ଗୀତିକାରେ ବଦଳେଇ ଦେଉଥିଲେ, କେମିତି ତା'ର ପରିବର୍ତ୍ତନ ହେଉଥିବ, ସ୍ୱରବର୍ଣ୍ଣରେ ପରିବର୍ତ୍ତନ, ବ୍ୟବହାରରେ ପରିବର୍ତ୍ତନ ଆମେ ଏଠି ଦେଖିବା। ମାରିଣ ଗୋଟେ ଶବ୍ଦ ଆମେ ଓଡ଼ିଆରେ କହୁଛୁ, କିନ୍ତୁ ସେତେବେଳେ ତା ଅପଭ୍ରଂଶରେ ଥିଲା ମାରିଅ। ମାରିଅ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଅ କାହ୍ନୁ ଭଇଲ କବାଳି। ଏଇ ଯେଉଁ ମାରିଅ, ସେଇଭଳି ଛାଡ଼ିଅ, ରୁକାରକୁ ଆମେ ସଂସ୍କୃତର ପୃଚ୍ଛକୁ ଓଡ଼ିଆରେ ପୁଚ୍ଛ ବୋଲି କହୁଛୁ, କିନ୍ତୁ ସେମାନେ ଚର୍ଯ୍ୟା ଗୀତିକାରେ ତାକୁ ପିଚ୍ଛ ବୋଲି କହୁଥିଲେ। ଉଚ୍ଚ ଶବ୍ଦଟା ଗୋଟିଏ ତତ୍ସମ ବା ସଂସ୍କୃତ ଶବ୍ଦ, ଓଡ଼ିଆରେ ମଧ୍ୟ ଆମେ ତାକୁ ଉଚ୍ଚ କହୁ। ଚର୍ଯ୍ୟା ଗୀତିକାରେ ତାହା ଉଞ୍ଚା ବୋଲି ବ୍ୟବହାର କରାଯାଇଛି। ବ୍ୟଞ୍ଜନ ଧ୍ୱନି, ବ୍ୟଞ୍ଜନ ଧ୍ୱନିର ମଧ୍ୟ ବର୍ଣ୍ଣର କିପରି ପରିବର୍ତ୍ତନ ହେଇଛି ତାର ଗୋଟେ ଦୁଇଟା ଉଦାହରଣ ଆମେ ଏଠି ଦେବା। ଚର୍ଯ୍ୟା ଗୀତିକାରେ ତାଲବ୍ୟସ ମୂର୍ଧନ୍ୟସର ବ୍ୟବହାର ନାହିଁ, ସବୁଗୁଡ଼ିକ ଦନ୍ତ୍ୟସ ଭାବରେ ରହିଛି। ଶଶୀ ତାଲବ୍ୟସ, ତାଲବ୍ୟସ ଦୀର୍ଘଇ ଶଶୀ ଆମର ଚର୍ଯ୍ୟା ଗୀତିକାରେ ହେଇଛି ଦନ୍ତ୍ୟସ, ଦନ୍ତ୍ୟସ ହର୍ଷହି। ମହାସୁଖ, ଏଇ ଯେଉଁ ଶବ୍ଦଟି ଆମେ ଚର୍ଯ୍ୟା ଗୀତିକାରେ ଦେଖୁ ମହାସୁହ। ଆମର ଗୋଟେ ବନ୍ଧ୍ୟା ଶବ୍ଦଟିଏ ଅଛି, ସଂସ୍କୃତ ଶବ୍ଦ, ତତ୍ସମ ଶବ୍ଦ। ଏହା ଚର୍ଯ୍ୟା ଗୀତିକାରେ ଆମର ବାଞ୍ଝ ବୋଲି ଶବ୍ଦ ହେଇଛି, ଯାହା ଓଡ଼ିଆରେ ମଧ୍ୟ ଅବିକଳ ବାଞ୍ଝ ଭାବରେ କୁହନ୍ତି। ବଳଦ ବିଆଇଲ ଗାବିଆ ବାଞ୍ଝ, ଅର୍ଥାତ୍ ବଳଦ, ଏହା ଶୁଦ୍ଧ ଭାବରେ କହିଲେ ଗୋଟେ ତତ୍ତ୍ୱ ଭିତ୍ତିକ କଥା ବା ତାତ୍ତ୍ୱିକ କଥା। ବଳଦ ଆଉ ଗାଈ ଏସବୁ ସେ ଅର୍ଥରେ ବ୍ୟବହାର କରାଯାଇ ନାହିଁ। ଚର୍ଯ୍ୟା ଗୀତିକାରେ ବ୍ୟବହାର କରାଯାଇଥିବା ଶବ୍ଦ ବା ପଦ ତାର ଗୋଟେ ନିର୍ଦ୍ଦିଷ୍ଟ ପାରିଭାଷିକ ଅର୍ଥ ବହନ ନକରି ବହନ କରିଛି ଗୋଟେ ସାଙ୍କେତିକ ଅର୍ଥ। ଏ ସାଙ୍କେତିକ ଅର୍ଥ ଜାଣିବା ପାଇଁ ଗୁରୁ ଶିଷ୍ୟ ପରମ୍ପରା ସେତେବେଳେ ପ୍ରଚଳିତ ଥିଲା ଏବଂ ଶିଷ୍ୟମାନେ ଗୁରୁଙ୍କୁ ପ୍ରସନ୍ନ କରି ଗୁରୁଙ୍କ ଠାରୁ ଏଇ ସାଙ୍କେତିକ ବା ତାତ୍ତ୍ୱିକ ରହସ୍ୟକୁ ଜାଣିବାକୁ ପାଉଥିଲେ। ଆମର କାରକ ବିଭକ୍ତି ମଧ୍ୟ ବ୍ୟାକରଣର ଯେଉଁ ଦିଗଟି ଆଜି ବେଶ ଗୁରୁତ୍ୱ ବହନ କରିଛି, ସେତେବେଳେ ମଧ୍ୟ ଚର୍ଯ୍ୟା ଗୀତିକାରେ କାରକ ବିଭକ୍ତିର କିଛିଟା ପ୍ରଭାବ ଦେଖିବାକୁ ମିଳେ। ନଗର ବାହାରିରେ ଡୁମ୍ବି ତୋହରି କୁଡ଼ିଆ, ଏଇ ପଦଟିରେ ଆମେ ଦେଖୁ ବାହାରିରେ, ରେଟା ହେଉଛି ସପ୍ତମୀ ବିଭକ୍ତିର ଗୋଟେ ପ୍ରତ୍ୟୟ। ସପ୍ତମୀ ବିଭକ୍ତିର ପ୍ରତ୍ୟୟ ବାହାରରେ ଆମେ କହୁଛୁ ବା ବାହାରେ କହୁଛୁ, ସେମାନେ ସେତେବେଳେ ବାହାରିରେ କହୁଥିଲେ। ସେଇଭଳି ପଞ୍ଚମୀ ବିଭକ୍ତିର ଗୋଟେ ଉଦାହରଣ ଦେବା, କାମରୁ, ରୁ ଅପାଦାନେ ପଞ୍ଚମୀ, କାମରୁ ଯେଉଁଟାକ ବର୍ତ୍ତମାନ ଶୁଦ୍ଧ ଓଡ଼ିଆ ବ୍ୟାକରଣରେ ପଞ୍ଚମୀ ବିଭକ୍ତିର ପ୍ରତ୍ୟୟ ରୂପେ ବ୍ୟବହାର ହେଉଛି, ସେତେବେଳେ ମଧ୍ୟ କାମରୁ ଯାଅ ବୋଲି ଉଲ୍ଲେଖ ଥିଲା। କ୍ରିୟା ଶବ୍ଦ, କ୍ରିୟାପଦ, ଆମର କ୍ରିୟାପଦ କିପରି ବହୁତ ଚର୍ଯ୍ୟା ଗୀତିକାରେ ଥିଲା, ସେ ତାର ତ ବହୁତ ଭୁରି ଭୁରି ପ୍ରମାଣ ଆମେ ଦେବା। ଲୁଇ ଭଣଇ ଗୁରୁ ପୁଛିଅ ଜାଣ, ଭଣଇ ପୁଛିଅ ଇଏ ହେଉଛି ସେତେବେଳେ ଚର୍ଯ୍ୟା ଗୀତିକାରେ ବ୍ୟବହୃତ କ୍ରିୟାପଦ। ଭଣଇ ଭଣିତା କରେ ବା ଲେଖନ କରେ ବୋଲି କବି କହିବାକୁ ଚାହିଁଛନ୍ତି। ଯଦିଓ ପରବର୍ତ୍ତୀ ସମୟରେ ଅନ୍ୟ କବିମାନେ ସାରଳା ଦାସ ହୁଅନ୍ତୁ ବା ପରବର୍ତ୍ତୀ ପଞ୍ଚସଖାମାନେ ହୁଅନ୍ତୁ, ସେମାନଙ୍କର ଲେଖାରେ ଭଣଇ ଶବ୍ଦଟିକୁ ବିଶେଷ ଭାବରେ କହୁଥିଲେ। ଭାଗବତରେ ଜଗନ୍ନାଥ ଦାସ ଭାଷା ପ୍ରବନ୍ଧେ ଭାଗବତ କହଇ ଦାସ ଜଗନ୍ନାଥ, ସେ କହଇ ଶବ୍ଦଟା ପ୍ରାଚୀନ ଶବ୍ଦରେ ଭଣଇ ବୋଲି ବ୍ୟବହୃତ ହେଉଥିଲା। ତାପରେ ତୈଲା ବାଡ଼ି ହେଞ୍ଚେ କୁରାଢ଼ୀ, ତୈଲା ହେଉଛି ଜଙ୍ଗଲ ଜମି ଯାହାକୁ କୁରାଢ଼ୀ ବା କୋଦାଳ ସାହାଯ୍ୟରେ ଚାଷ କରାଯାଏ। କୃଷିକାରୀର ଜୀବନକୁ ନେଇ ଏଠି ହେଞ୍ଚେ ଶବ୍ଦ ବ୍ୟବହାର କରାଯାଇଛି। ଲେଲି ନେଇଲି ବା ଗ୍ରହଣ କଲି ବୋଲି ଲେଲି ବୋଲି କୁହାଯାଇଛି। ତୁଳାକୁ ଭିଣାଯାଏ, ତୁଳାକୁ ଭିଣିବା ପାଇଁ ଯେଉଁ ବୃତ୍ତିଟି ଅଛି ତାକୁ ସେତେବେଳେ କ୍ରିୟାରେ ଧୁଣି ଧୁଣି, ତୁଳା ଧୁଣି ଧୁଣି ଆଂଶୁରେ ଆଂଶୁ, ଏ ଶବ୍ଦ ଚର୍ଯ୍ୟା ଗୀତିକାରେ ରହିଛି। ଆଉ ସବୁଠୁ ବଡ଼ କଥା ହେଲା ଚର୍ଯ୍ୟା ସାଧକମାନେ, ଚର୍ଯ୍ୟାର ଯେଉଁମାନେ ସିଦ୍ଧାଚାର୍ଯ୍ୟ, ସେମାନେ ଅନ୍ତରର ଗୋଟେ ପରିବର୍ତ୍ତନକୁ ଗୁରୁତ୍ୱ ଦେଉଥିଲେ ଏବଂ ତାର ଶୁଦ୍ଧତା ଉପରେ ସେମାନଙ୍କର ଲକ୍ଷ୍ୟ ଥିଲା। ମାରିଅ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଅ କାହ୍ନୁ ଭଇଲ କବାଳି, ଏଠି ଶାଶୁ ନଣନ୍ଦ ଶାଳୀ ଏମାନେ ହେଉଛନ୍ତି ମଣିଷକୁ ସବୁବେଳେ ପ୍ରଲୁବ୍ଧ କରୁଥିବା, ତାକୁ ଲୋଭ ଦେଖାଇ ପଥଭ୍ରଷ୍ଟ କରୁଥିବା ସଂସାରର ବିଷୟ ବାସନା। ମା ଶାଶୁ ଶାଳୀ ଏସବୁ ବିଷୟ ବାସନା ବା ଇନ୍ଦ୍ରିୟ ଲାଳସାକୁ ତ୍ୟାଗ କରି ତାକୁ ଦମନ କରି କାହ୍ନୁ କାପାଳିକ ହେଲେ ବା ତାନ୍ତ୍ରିକ ହେଲେ ବା ସନ୍ନ୍ୟାସୀ ହେଲେ, ଏ ଉଦ୍ଦେଶ୍ୟରେ ଏ କୀର୍ତ୍ତିକାରେ କାହ୍ନୁପାଦ ଉଲ୍ଲେଖ କରିଛନ୍ତି। ଅବ୍ୟୟ ବ୍ୟାକରଣର ଗୋଟେ ପଦ ଯାହାର କୌଣସି ପରିବର୍ତ୍ତନ ହୁଏ ନାହିଁ। ଚର୍ଯ୍ୟା ଗୀତିକାରେ ବି ତ ଏଇଭଳି ଅବ୍ୟୟ ପଦର ବ୍ୟବହାର ଦେଖିବାକୁ ମିଳେ, ଯାହା ଅନ୍ୟ ଭାଷାରେ ନାହିଁ। ଆମେ ଏଠି ସଂଖ୍ୟାବାଚକ ଶବ୍ଦ ମଧ୍ୟ ଦେଖିବା, ପଞ୍ଚ, 84, ଏସବୁ ଶବ୍ଦ ଏବେ ଯାହା ବ୍ୟବହାର କରାଯାଉଛି ସେତେବେଳେ ମଧ୍ୟ ଚର୍ଯ୍ୟା ଗୀତିକାରେ ଥିଲା। ଆଉ ଗୋଟେ ବଡ଼ କଥା ହେଲା, ଆମେ କଥା କଥାକେ ଗୋଟେ ଜଣକୁ ଆକ୍ଷେପ କରିବା ପାଇଁ ବା ଗୋଟେ କାହାକୁ କ'ଣ କହିବା ପାଇଁ ତାକୁ ଟିକେ ଉହ୍ୟ ରଖି, ଅର୍ଥକୁ ଉହ୍ୟ ରଖି ରୂଢ଼ି ପ୍ରୟୋଗ କରୁ। ଉଦ୍ଦେଶ୍ୟ ଯାହା ଥାଏ ସେ ଉଦ୍ଦେଶ୍ୟକୁ ସ୍ପଷ୍ଟ ରୂପେ ନ କହି ରୂଢ଼ି ମାଧ୍ୟମରେ ତାହାକୁ ପ୍ରକାଶ କରୁ। ଆମର ଓଡ଼ିଆରେ ଗୋଟେ ଢଗ ଅଛି, ଢଗ ଢମାଳି, ଏ ମଧ୍ୟ ତାର ଅନ୍ତର୍ଭୁକ୍ତ ହେଇପାରେ। ଘରେ ନାହିଁ ଭାତ କୁଟୁମ୍ବ ବହୁତ, ଏଇ କଥାଟିକୁ ଆମେ ଏବେ କହୁଛୁ ଗୋଟେ ସ୍ୱଳ୍ପ ଆୟ ସମ୍ପନ୍ନ ପରିବାରରେ ବା ସ୍ୱଳ୍ପ ରୋଜଗାର କରୁଥିବା ପରିବାରରେ ପିଲା ବଢ଼ିଲେ ଯେଉଁ ସଙ୍କଟ ଆସେ, ସେ ସଙ୍କଟକୁ ସେତେବେଳେ ମଧ୍ୟ ଓଡ଼ିଆ ସିଦ୍ଧାଚାର୍ଯ୍ୟମାନେ ଅନୁଭବ କରିଥିଲେ। ତେଣୁ ଗୋଟେ ସ୍ଥାନରେ ଜଣେ ସିଦ୍ଧାଚାର୍ଯ୍ୟ ଲେଖିଥିଲେ, ହାଣ୍ଡି ତ ଭାତ ନାହିଁ ନୀତି ଆବେଶୀ। ହାଣ୍ଡିରେ ଭାତ ନାହିଁ କିନ୍ତୁ ନୀତି କୁଣିଆ ଆସୁଛନ୍ତି, ନୀତି ତାକୁ ବ୍ୟବହାର କରିବା ପାଇଁ ଲୋକ ଆସୁଛନ୍ତି। ଆଉ ବଳଦ ବିଆଏଲ ଗାବିଆ ବାଞ୍ଝ, ଏ କଥା ମାନେ ସନ୍ଧ୍ୟା ଭାଷାରେ ବା ତାହାର ଗୋଟେ ଗୁପ୍ତ ଅର୍ଥରେ ବ୍ୟବହାର କରାଯାଇଛି। ବଳଦ ଛୁଆ ଜନ୍ମ କରୁଛି, ଗାଈ କିନ୍ତୁ ବନ୍ଧ୍ୟା ହେଇ ବାଞ୍ଝ ହେଇ ରହୁଛି। ଏଇସବୁ କଥାରୁ ଆମେ ଏଠୁ ଦେଖିବାକୁ ପାଉ ଯେ କିଛି ଓଡ଼ିଆ ଭାଷା, ଓଡ଼ିଆ ଶବ୍ଦ, ଓଡ଼ିଆ ବ୍ୟାକରଣର ପ୍ରଭାବ ରହିଥିଲା ଚର୍ଯ୍ୟା ଗୀତିକାରେ। ଚର୍ଯ୍ୟା ଗୀତିକା ସେ ଦୃଷ୍ଟିରୁ ଆମର ପ୍ରାଚୀନ ଓଡ଼ିଆ ସାହିତ୍ୟର ନମୁନା ବହନ କରେ। ଆଉ ସନ୍ଧ୍ୟା ଭାଷା ବା ଗୋଟେ ଦୁଇ ଅର୍ଥକ ଭାଷାରେ ଏଇ ଚର୍ଯ୍ୟା ଗୀତିକା ଗୁଡ଼ିକ ଲେଖା ହେଇଥିଲା, ସନ୍ଧ୍ୟା ଭାଷା ବା ସନ୍ଧ୍ୟା ଭାଷା। ଏଠି କହିବାକୁ ମୁଁ ପ୍ରାସଙ୍ଗିକ ମନେ କରୁଛି ଯେ ସନ୍ଧ୍ୟା ଶବ୍ଦର ଅର୍ଥ ହୁଏତ ଆମେ ବୁଝି ନପାରିଲେ ବି ସନ୍ଧ୍ୟା ଶବ୍ଦରୁ ଆମେ ଅନୁଭବ କରୁ ଯେ ଦିନ ଚାଲି ଯାଉଥିବ, ରାତି ଆସିନଥିବ, ଦିନ ରାତିର ଯେଉଁ ସଙ୍ଗମ ସମୟ ବା ସନ୍ଧି କାଳକୁ ସନ୍ଧ୍ୟା କୁହାଯାଏ। ଏମିତି ଗୋଟିଏ ଅଞ୍ଚଳ ଆଉ ଗୋଟେ ଅଞ୍ଚଳର ମଝି ସ୍ଥଳରେ ଏଇ ଭାଷାର ଚର୍ଯ୍ୟା ଗୀତିକା ଗୁଡ଼ିକ ଲେଖା ହେଇଥିଲା, ଯାହା ଆମର ଓଡ଼ିଶା ବା ଆସାମ ବଙ୍ଗଳାର ଗୋଟେ ମଝି ମଝି ଜାଗାରେ ଏଇ ସନ୍ଧ୍ୟା ଭାଷାର ସିଦ୍ଧାଚାର୍ଯ୍ୟମାନେ ପ୍ରୟୋଗ କରି ଚର୍ଯ୍ୟା ଗୀତିକା ଲେଖିଥିଲେ। ଏଗୁଡ଼ିକ ଠାର ଭାଷା, ଯାହା ଠାରରେ ହିଁ ବୁଝି ହେବ। ଆଭିଧାନିକ ଦୃଷ୍ଟିରୁ ବା ପାରିଭାଷିକ ଦୃଷ୍ଟିରୁ ତାର ଅର୍ଥ ସେଇଆ ନୁହେଁ, ଏହା ସାଙ୍କେତିକ ଭାଷା ବୋଲି କୁହାଯାଏ। ଏଥିରେ ଦୁଇଟି ଅର୍ଥ ପ୍ରକାଶ ପାଏ। କା ତରୁବର ପଞ୍ଚବୀ ଡାଳ ଚଞ୍ଚଳ ଚିଏ ପଇଠା କାଳ ତୀଢ଼ କରିଣ ମହାସୁହ ପରିମାଣ ଲୁଇ ଭଣଇ ଗୁରୁ ପୁଛିଅ ଜାଣ। ଆମର ଏଠି ଏଇ କଥାଟିକୁ ଟିକେ ବ୍ୟାପକ ଭାବରେ ବୁଝିବାକୁ ଗଲେ ଏହାର ତାତ୍ତ୍ୱିକ ଦିଗକୁ ଦେଖିବା। କା ତରୁବର ପଞ୍ଚବୀ ଡାଳ, କାଟା କା ବା କାୟା ବା ଶରୀର, ଗୋଟେ ତରୁବର ଗୋଟେ ବୃକ୍ଷ ଶ୍ରେଷ୍ଠ, ଏହାର ପାଞ୍ଚଟି ଡାଳ। ଆମେ ସ୍ୱାଭାବିକ ଭାବେ ସମସ୍ତେ ଜାଣିଛୁ ମଣିଷର ଦେହଟା ଗୋଟେ ବୃକ୍ଷ, ବୃକ୍ଷର ଡାଳ ଭଳି ମଣିଷ ଶରୀର ଭିତରେ ପାଞ୍ଚଟି ଇନ୍ଦ୍ରିୟ ରହିଛି। ପଞ୍ଚବୀ ଡାଳ, ପାଞ୍ଚଟି ଡାଳ, ମଣିଷର ଶରୀରରେ ପାଞ୍ଚଟି ଡାଳ ରୂପକ ପାଞ୍ଚଟି ଇନ୍ଦ୍ରିୟ ରହିଛି। ଚଞ୍ଚଳ ଚିଏ ପଇଠା କାଳ, ଏଠି ଆଉ ଗୋଟେ କଥା କୁହାଗଲା, ଯେଉଁ ଶରୀରର ପାଞ୍ଚଟି ଇନ୍ଦ୍ରିୟ ଏମାନେ ଯେତେବେଳେ ଚଞ୍ଚଳ ହୁଅନ୍ତି, ଶରୀରକୁ ଚଞ୍ଚଳ କରନ୍ତି, ମନକୁ ଭ୍ରମିତ କରନ୍ତି, ମନ ଚଞ୍ଚଳ ହୋଇଯାଏ। ଚଞ୍ଚଳ ଚିଏ, ଚିଏ ଅର୍ଥ ଚିତ୍ତରେ, ଚଞ୍ଚଳ ଚିତ୍ତରେ କାଳ ପ୍ରବେଶ କରେ। ଏକଥା କହିବାର କାରଣ ହେଉଛି ଶରୀର ଯଦି ଇଏ ହେଇଯାଏ, କୌଣସି ପ୍ରକାରେ ତା'ର ନୀତି ନିୟମରୁ ବାହାରକୁ ଚାଲିଯାଏ, ଶରୀର ଆଚରଣ କରିବା ଭଳି ବା ତା'ର ନୀତି ନିୟମରେ ନ ଚଳି ଯଦି ନିୟମ ବହିର୍ଭୂତ କିଛି କାର୍ଯ୍ୟ କରେ, ଚଞ୍ଚଳତା ପ୍ରକାଶ ପାଏ, କାମନା ବାସନା ବଢ଼ିଯାଏ, ତାହେଲେ ଶରୀରଟି ରୁଗ୍ଣ ହେବା ପାଇଁ ବେଶୀ ଦିନ ଲାଗେ ନାହିଁ। ଏଠି କାଳ ପ୍ରବେଶ କରେ। ଦୃଢ଼ କରିଣ ମହାସୁହ ପରିଣାମ, ଏଠି କୁହାଗଲା ଯେ ଆମକୁ ଦୃଢ଼ ହେବାକୁ ପଡ଼ିବ ଏବଂ ସୁଖ ନୁହେଁ ମହାସୁଖକୁ ହିଁ ଦେଖିବାକୁ ପଡ଼ିବ। ମହାସୁଖ, ଏଇ ମହାସୁଖର ଅର୍ଥ ହେଉଛି ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସାଧନାର ଆଶ୍ରୟ ନେବା। ସାଧନା କରିବାକୁ ହେଲେ ଗୁରୁଙ୍କର ଆବଶ୍ୟକତା ଅଛି। ଲୁଇ କହିଛନ୍ତି ଯେ ଗୁରୁଙ୍କୁ ପଚାରି କେମିତି ସାଧନା କରି କେମିତି ମହାସୁଖ ଆମେ ଉପଲବ୍ଧି କରିପାରିବା ସେ ଦିଗରେ ଚେଷ୍ଟିତ ହେବା ପ୍ରତ୍ୟେକ ସାଧକର କର୍ତ୍ତବ୍ୟ। ଏଣୁ ଶିଷ୍ୟଟିଏ ଉପଯୁକ୍ତ ଗୁରୁର ସନ୍ଧାନ ନିଏ, ଉପଯୁକ୍ତ ଗୁରୁଠାରୁ ସେ ତା'ର ନିର୍ଦ୍ଦେଶ ପାଏ ଯେ କେଉଁଭଳି ଭାବରେ ସାଧନା କରି ଚିତ୍ତକୁ ସଂଯମ କରି ଚିତ୍ତରୁ ଚଞ୍ଚଳତା ଦୂର କରି ସେ ମହାସୁଖ ଉପଲବ୍ଧି କରିପାରିବ। ଆମର ଏଠି ପରବର୍ତ୍ତୀ ସମୟରେ ଏଇ ଯେଉଁ ସନ୍ଧ୍ୟା ଭାଷାରେ ଦୁଇ ଅର୍ଥବୋଧକ କବିତା ଲେଖା ହେଇଥିଲା, ତାହାର ପରବର୍ତ୍ତୀ ପ୍ରଭାବ ଆମେ ଆମର ଜ୍ଞାନ ମିଶ୍ରା ଭକ୍ତି ସାହିତ୍ୟ ଉତ୍କଳୀୟ ପଞ୍ଚସଖାଙ୍କ ଲେଖାରେ ଏବଂ ସେହି ସମୟର ଅନ୍ୟ ସାଧକମାନଙ୍କର ଲେଖାରେ ଦେଖିବାକୁ ପାଉ। ଗୋଟିଏ ପଙ୍କ୍ତି ଉଲ୍ଲେଖ କରିବା ସମୀଚୀନ ମନେ ହୁଏ, ଯଦିଓ ଚର୍ଯ୍ୟା ଗୀତିକାର ଏହା ପ୍ରଭାବରେ ପ୍ରଭାବିତ ବୋଲି ଆମେ ପ୍ରମାଣ କରିପାରିବା। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠା କାଠି ପଞ୍ଜୁରୀରେ ନଦୀଏ ଧରା। ଇଏ ଜଣେ ରାଧୁ ଦାସ ନାମକ ସେ ସମୟର ଜଣେ ସାଧକ କବିଙ୍କ ଲେଖା। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା। ଲୋଟଣୀ ପାରା ହେଉଛି ଆମର କହିବାକୁ ଗଲେ ଆତ୍ମା ବା ପ୍ରାଣ ପବନ। ଏ ପ୍ରାଣ ପବନ ଓଲଟ ବୃକ୍ଷ ରୂପକ ଶରୀରରେ ଖେଳୁଛି। ଶରୀରରେ ଖେଳୁଥିବାରୁ ଜୀବ ଜୀବନ ଧାରଣ କରିଛି। ଯେତେବେଳେ ସେ ପାରା ଶରୀର ଛାଡ଼ି ଚାଲିଯିବ, ଲୋଟଣୀ ପାରା ଯେତେବେଳେ ଶରୀର ଛାଡ଼ି ଶରୀର ରୂପକ ବୃକ୍ଷକୁ ଛାଡ଼ି ଉଡ଼ିଯିବ, ସେତେବେଳେ ଜୀବନର ପତନ ହେବ ବା ଜୀବନର ଅନ୍ତିମ ମୁହୂର୍ତ୍ତ ଆସି ପଡ଼ିବ। ସେ କବି ଲେଖିଥିଲେ, ପାରା ଆଜି ଯିବ ଉଡ଼ି, ବୃକ୍ଷ ପଡ଼ିବ ଉପୁଡ଼ି, ଦାସରାଜୁ ବୋଲେ ଭଜ ଦୁଃଖ ପାସରା। ଅର୍ଥାତ୍ ଯେତେବେଳେ ପାରା ଉଡ଼ିଯିବ, ବୃକ୍ଷ ଉପୁଡ଼ି ପଡ଼ିବ, ଅର୍ଥାତ୍ ଆତ୍ମାରୁ ଶରୀର ଭିତରୁ ପ୍ରାଣ ଶକ୍ତି ଚାଲିଯିବ, ଶରୀରଟି ନିଶ୍ଚଳ ଜଳରେ ପରିଣତ ହେବ। ଦୁଃଖ ପାସରା, ଭଗବାନଙ୍କର ଶରଣ ନିଅ, ଭଗବାନଙ୍କର ସାହାଯ୍ୟ ନିଅ। ଏଇଟା ସେଇ ଚର୍ଯ୍ୟା ଗୀତିକାର ପ୍ରଭାବ ଓଡ଼ିଆ କବିଙ୍କ ଉପରେ ପଡ଼ିଥିବାର ସୂଚନା ଦେଇଥାଏ। ଆମେ ପଞ୍ଚସଖା ସାହିତ୍ୟ ସାଧକଙ୍କର ସାହିତ୍ୟ କୃତିରୁ ଚର୍ଯ୍ୟା ଗୀତିକାର କିଛି ସଂକେତ ପାଇଥାଉ। ଆଉ ବଡ଼ କଥା ହେଲା, ଓଡ଼ିଆ ଭାଷାର ଓଡ଼ିଶାର ସମାଜ ଚିତ୍ର ମଧ୍ୟ ଏଥିରେ ରହିଛି, ଯେଉଁଟା ଚର୍ଯ୍ୟା ଗୀତିକାକୁ ଓଡ଼ିଶାର ସାହିତ୍ୟ, ପ୍ରାଚୀନ ଓଡ଼ିଆ ସାହିତ୍ୟର ସମ୍ପଦ ରୂପେ ଆମେ ବିବେଚନା କରିବା, ଏହାର କିଛି କାରଣ ଆମେ ଏଠି ଖୋଜି ପାଇବା। ସାହିତ୍ୟ ସବୁବେଳେ ସମାଜର ଚିତ୍ରକୁ ନେଇ ଗଢ଼ି ଉଠିଥାଏ। ସମାଜରେ ଯାହା ଯେତେବେଳେ ଘଟେ, ତାହାର ସାହିତ୍ୟରେ ପ୍ରତିଫଳନ ହୁଏ। ସବୁ ସମୟର ସମାଜର ଚିତ୍ର ସେ ସମୟର ସାହିତ୍ୟରେ ଦେଖିବାକୁ ମିଳେ। ଚର୍ଯ୍ୟା ଗୀତିକାରେ ଯାହା ସମାଜ ଚିତ୍ର ରହିଛି, ତାହା ସେତେବେଳର ପୂର୍ବ ଭାରତର ସାମାଜିକ ଚିତ୍ରର ସ୍ୱରୂପ। ସେତେବେଳେ ଲୋକଙ୍କର ବେପାର ବଣିଜ ଥିଲା, ଲୋକଙ୍କର ଶିକାର କରିବା ମନୋବୃତ୍ତି ଥିଲା। ସେତେବେଳେ ସମାଜରେ କିଛି ସମ୍ପ୍ରଦାୟର ଲୋକେ କିଏ ନୌଚାଳନ କରୁଥିଲେ, କିଏ ଜଙ୍ଗଲରୁ କାଠ କାଟୁଥିଲେ, କେଉଁମାନେ ତନ୍ତରେ ଲୁଗା ବୁଣୁଥିଲେ, କେଉଁମାନେ ତୁଳା ଭିଣି ତାକୁ ବିଭିନ୍ନ ସାମଗ୍ରୀ ସେଥିରେ ପ୍ରସ୍ତୁତ କରୁଥିଲେ। ସେତେବେଳେ ପଶା ଖେଳ ଥିଲା ଗୋଟେ ସଉକ ଲୋକଙ୍କର, ପଶା ଖେଳିବା। ରାଜାରାଜୁଡ଼ାମାନଙ୍କର ପଶା ଖେଳ ଥିଲା, ମହାଭାରତରେ ଏହାର ସୂଚନା ଦେଖିବାକୁ ମିଳେ। ତା ଛଡ଼ା ନିମ୍ନ ବର୍ଗର ଚରିତ୍ରଙ୍କର ସଂସ୍ପର୍ଶରେ ଆସି ଅବୈଧ ସମ୍ପର୍କରେ ଆସିବା ସେତେବେଳେ ଗୋଟେ ପ୍ରବୃତ୍ତି ଥିଲା। ଯଦିଓ ଏହାର ମୂଳ କାରଣ ନିର୍ଦ୍ଦେଶ କରିବାକୁ ଗଲେ ଆମେ କହିପାରିବା ଯେ ଏହା ହେଉଛି ସହଜଯାନର ପ୍ରଭାବ। ବୌଦ୍ଧ ଧର୍ମର ମହାଯାନ ଶାଖାରୁ ଓଡ଼ିଶାରେ ଯେଉଁ ଉତ୍ପତ୍ତି ଲାଭ କରିଥିଲା ବଜ୍ରଯାନ ଏବଂ ସହଜଯାନ, ସହଜଯାନରେ ସହଜିଆ ମାର୍ଗକୁ ଗ୍ରହଣ କରାଯାଉଥିଲା। ସେତେବେଳେ ସହଜଯାନର ପ୍ରବର୍ତ୍ତିକା ଲକ୍ଷ୍ମୀକରା ସହଜଯାନର ଗ୍ରନ୍ଥ ଅଦ୍ୱୟ ସିଦ୍ଧିରେ କେବଳ କାୟାକୁ ହିଁ ପ୍ରାଧାନ୍ୟ ଦେଇଥିଲେ। ଦେହର ସୁଖକୁ ସର୍ବୋଚ୍ଚ ସୁଖ ବୋଲି ସେ ଗ୍ରହଣ କରିଥିଲେ। କହିଥିଲେ, ଦେହର ସୁଖ ପାଇଁ ବା ଇନ୍ଦ୍ରିୟ ସୁଖ ପାଇଁ ଆମକୁ ସବୁବେଳେ ସଚେତନ ହେବାକୁ ପଡ଼ିବ, ଆମକୁ ସବୁବେଳେ ସତର୍କ ହେବାକୁ ପଡ଼ିବ। ଦେହର ଦେହ ଏ ଦେହ ଥିଲେ ସର୍ବ ପାଇ, ଜଳେ ଦେଶନି ଚନ୍ଦ୍ର ଛାଇ। ଦେହ ହିଁ ସବୁକିଛି। ଦେହକୁ ସୁଖ ନ ଦେଇ କୌଣସି କାୟା ସାଧନାରେ ଦେହକୁ କଷ୍ଟ ଦେବାରେ କିଛି ମୂଲ୍ୟ ନଥାଏ ବା ସାର୍ଥକତା ନଥାଏ। ଦେହ ସୁଖ ଲୋଡ଼ୁଛି, ତାକୁ ଇନ୍ଦ୍ରିୟ ସୁଖ ଦରକାର। ତା'ର କାମନା ବାସନାର ପରିପୂରଣ ପାଇଁ ଯାହା ଆବଶ୍ୟକ ତାହା ବୈଧ ନ ହୋଇ ଅବୈଧ ହେଲେ ମଧ୍ୟ ସହଜଯାନ ଏହାକୁ ସମର୍ଥନ କରୁଥିଲା। ଓଡ଼ିଶାରେ ଓଡ଼ିଶାର ପ୍ରାଚୀନ ଲଙ୍କାପୁରୀ ବା ଆଧୁନିକ ସୋନପୁରର ରାଜବଧୂ ଲକ୍ଷ୍ମୀକରା ସହଜଯାନରେ ଯାହା ପ୍ରଚାର କଲେ, ତାହା ପରବର୍ତ୍ତୀ ସମୟରେ ମଧ୍ୟ ଆମର ଗୌଡ଼ୀୟ ବୈଷ୍ଣବ ଧର୍ମରେ ତାହା ହିଁ ଦେଖିବାକୁ ମିଳିଲା। ସେମାନେ ସେଇ କାୟା ସାଧନା ବା ଦେହକୁ କଷ୍ଟ ଦେଇ ଯୋଗ ମାର୍ଗକୁ ଗ୍ରହଣ ନକରି କେବଳ ନାମ ଭକ୍ତିରେ ଈଶ୍ୱର ପ୍ରାପ୍ତିର ମାର୍ଗ ଦେଖିଥିଲେ। ସେଇଭଳି ସହଜଯାନର ପ୍ରଭାବରେ ଅବୈଧ ଇନ୍ଦ୍ରିୟ ଭୋଗ ଲାଳସା ପ୍ରାଧାନ୍ୟ ଲାଭ କରିଥିଲା। ଅବୈଧ ଇନ୍ଦ୍ରିୟ ଭୋଗ ଲାଳସାକୁ ଗୁରୁତ୍ୱ ନ ଦେଇ ଯେଉଁମାନେ କାୟା ସାଧନା କରୁଥିଲେ, ଯେଉଁମାନେ ଦେହକୁ କଷ୍ଟ ଦେଇ ସିଦ୍ଧି ଲାଭ କରିବାକୁ ଚାହୁଁଥିଲେ, ସେମାନେ ଗୋଟେ ଭିନ୍ନ ପନ୍ଥାକୁ ଚାଲିଗଲେ। କିନ୍ତୁ ଏଇ 84 ସିଦ୍ଧାଚାର୍ଯ୍ୟମାନଙ୍କର ଲେଖାରେ ସହଜିଆ ଧର୍ମର ବା ସହଜିଆ ଶରୀର ସାଧନାର ପ୍ରଭାବ ଦେଖିବାକୁ ମିଳିଲା। ଆମ ଉତ୍କଳୀୟ ଧର୍ମଧାରାରେ, ଉତ୍କଳୀୟ ଜନଜୀବନରେ ସହଜଯାନ ଗୃହୀତ ହେଲା ନାହିଁ। ସହଜଯାନର ଏ ରୀତିକୁ, ଏ ପଦ୍ଧତିକୁ, ଏ ଦେହଭୋଗ ଲାଳସାକୁ ଗୁରୁତ୍ୱ ଦିଆଗଲା ନାହିଁ, ବରଂ ସମାଜ ଏମାନଙ୍କୁ ନିନ୍ଦିତ ଚକ୍ଷୁରେ ଦେଖିଲା। ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କର ଜୀବନୀ ଆଲୋଚନା କଲେ କାହାର କାହାର ଜୀବନୀରେ ମଧ୍ୟ ଆମେ ଦେଖିବାକୁ ପାଉ, କିଏ ନିଜ ଭଉଣୀ, ଯମଜ ଭଉଣୀଙ୍କ ସହିତ ସମ୍ପର୍କ, ପତ୍ନୀତ୍ୱ କରି ସମ୍ପର୍କ ରଖିଛନ୍ତି, ସେମାନେ ଦୁଇ ଭଉଣୀକୁ ପତ୍ନୀ ରୂପରେ ଗ୍ରହଣ କରିଛନ୍ତି, ତେଣୁ ସମାଜରୁ ବହିଷ୍କୃତ ହୋଇଛନ୍ତି। ସେମାନେ ଚାଲି ଯାଇଛନ୍ତି ପଡ଼ୋଶୀ ରାଜ୍ୟକୁ। ପଡ଼ୋଶୀ ରାଜ୍ୟରେ ରହି ସେମାନଙ୍କର ଚର୍ଯ୍ୟା ଗୀତିକା ଲେଖିବାରେ ମନୋନିବେଶ କରିଛନ୍ତି। ଦେଖାଯାଏ ଯେ ଆମର ସମାଜ ଚିତ୍ରରେ ଏଇସବୁ ଅବୈଧ କାର୍ଯ୍ୟ ବା କିଛି ବୃତ୍ତିଗତ କାର୍ଯ୍ୟରୁ ଆମେ ଅନୁଭବ କରୁ ଯେ ଏଗୁଡ଼ିକ ସବୁ ଓଡ଼ିଆ ଓଡ଼ିଶାର ଲୋକମାନଙ୍କର ଚଳଣି ଥିଲା, ସେମାନଙ୍କର ଜୀବିକା ଥିଲା। ନୌକା ଚାଳନା କରିବା, ନା ଚଳେଇ ପରିବାର ପ୍ରତିପୋଷଣ କରିବା, ତୁଳା ବୁଣିବା, ତନ୍ତରେ ଲୁଗା ବୁଣିବା, କାଠ କାଟିବା, ସମୁଦ୍ର ପହଁରିବା, ଜଳଦସ୍ୟୁମାନଙ୍କର ରାହାଜାନି ଏବଂ ଲୁଣ୍ଠନ, ଏସବୁ ସେତେବେଳେ ସମାଜରେ ଘଟୁଥିଲା। ଆଉ ଚଣ୍ଡାଳି ଡୋମ୍ବି ଭଳି ଶବ୍ଦ ବ୍ୟବହାର କରି ସିଦ୍ଧାଚାର୍ଯ୍ୟମାନେ ଏ ଅବଶ୍ୟ ସେମାନଙ୍କର ବୌଦ୍ଧ ଧର୍ମରେ ଯେଉଁ ନୈରାତ୍ମ ଦେବୀ ଅଛନ୍ତି, ନୈରାତ୍ମ ଦେବୀ ହେଲେ ଆମର ଶକ୍ତି ସ୍ୱରୂପୀ, ଆଉ ତାଙ୍କୁ ସିଦ୍ଧି, ତାଙ୍କୁ ସାଧନାରେ ସିଦ୍ଧି ଲାଭ କରିବା ପାଇଁ ବା ତାଙ୍କୁ ଲାଭ କରିବା ପାଇଁ ଚଣ୍ଡାଳି ଡୋମ୍ବି ଏଇମାନଙ୍କର ଶବ୍ଦ ପ୍ରୟୋଗ କରି ସିଦ୍ଧାଚାର୍ଯ୍ୟମାନେ ସେମାନଙ୍କର କାୟା ସାଧନାର ପରମ୍ପରାକୁ ଉଜ୍ଜୀବିତ କରି ରଖିଥିଲେ। ଏଠି ଦେଖିବା କଥା ଯେ ଓଡ଼ିଶାର ଲୋକମାନେ ନଈରେ ଡଙ୍ଗା ଚଳାନ୍ତି, ମାଛ ଧରି ସେମାନଙ୍କର କୁଟୁମ୍ବ ପ୍ରତିପୋଷଣ କରନ୍ତି, ତନ୍ତ ଚଳେଇ ଲୁଗାପଟା ବୁଣନ୍ତି ବା ତୁଳା ଭିଣା ସମ୍ପ୍ରଦାୟ, ଏ ତନ୍ତି ତୁଳା ଭିଣା ତାମ୍ବୁଳି ତାମ୍ବୁଳ ବ୍ୟବହାର କରନ୍ତି। ଏ ଯେଉଁ ସମ୍ପ୍ରଦାୟ ସବୁ ସେତେବେଳେ ଥିଲେ, ସେ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଥିବା କେହି ସିଦ୍ଧାଚାର୍ଯ୍ୟ ହୁଏତ ଏହାକୁ ଲେଖିଦେଇ ପାରନ୍ତି, କାରଣ ସମସ୍ତେ ନିଜ ସମ୍ପ୍ରଦାୟ, ନିଜ ଜାତି, ନିଜ ବୃତ୍ତିକୁ ପ୍ରାଧାନ୍ୟ ଦିଅନ୍ତି। ଆଉ ସେଇ ବୃତ୍ତିକୁ ପ୍ରାଧାନ୍ୟ ଦେଇଥିବା ସିଦ୍ଧାଚାର୍ଯ୍ୟମାନେ ସେମାନଙ୍କ ଲେଖାରେ ସେମାନଙ୍କର ବୃତ୍ତିଗତ ଜୀବନକୁ ପ୍ରତିଫଳିତ କରେଇଛନ୍ତି। ଆଉ ଆମେ ଚର୍ଯ୍ୟା ଗୀତିକାର ଏଇସବୁ ଦିଗକୁ ଦେଖିଲେ ବ୍ୟାକରଣ ଦୃଷ୍ଟିରୁ ହେଉ, ଭାଷା ଦୃଷ୍ଟିରୁ ହେଉ, ଶବ୍ଦ ଦୃଷ୍ଟିରୁ ହେଉ, ଚର୍ଯ୍ୟା ଗୀତିକାର କିଛି ପଙ୍କ୍ତିକୁ ସମୁଦାୟ ନହେଲେ ବି 50ଟି ଚର୍ଯ୍ୟା ଗୀତିକା ଭିତରୁ କିଛି ପଙ୍କ୍ତିରେ ଆମର ଦେଖିବାକୁ ପାଇବା ଏହା ପ୍ରାଚୀନ ଓଡ଼ିଆ ଭାଷା ସାହିତ୍ୟର ନମୁନା। ଗୋଟିଏ ଦୁଇଟା ଉଦାହରଣ ଦେଇପାରିବା। ନଗର ବାହିରିରେ ଡୁମ୍ବି ତୋହରି କୁଡ଼ିଆ, ଛୋଇ ଛୋଇ ବାଉଁଶ ବ୍ରାହ୍ମଣ ନାଡ଼ିଆ, ଏସବୁ କଥା କହିଲା ବେଳେ ଜଣେ କବି ଡୁମ୍ବିର କୁଡ଼ିଆ, କୁଡ଼ିଆ ଘର କରି ସେତେବେଳେ ଲୋକମାନେ ରହୁଥିଲେ। ଡୁମ୍ବି ନଗର ବାହାରେ ରହୁଥିଲା, କାରଣ ସିଏ ନିମ୍ନ ବର୍ଗର ବା ଦଳିତ ସମ୍ପ୍ରଦାୟର ଥିଲା ବୋଲି ତାକୁ ନଗର ବାହାରରେ ରହିବାକୁ ଦିଆଯାଇଥିଲା। ତା ପାଖକୁ ଯିଏ ଆଶା କରୁଥିଲା ଯିବା ପାଇଁ, ତା ଉଦ୍ଦେଶ୍ୟରେ ଏଇ ପଙ୍କ୍ତିଟି ଲେଖା ହେଇଛି। ସେମିତି ଆମର ଶରୀର ଭେଦ ତତ୍ତ୍ୱ ବିଷୟକ ଲେଖା ଏଠି ଚର୍ଯ୍ୟା ଗୀତିକାରେ ଆମେ ଦେଖୁ ଯେ ମଣିଷ ଶରୀରରେ ସବୁବେଳେ ତାର ଇନ୍ଦ୍ରିୟ ତାକୁ କରାୟତ୍ତ କରି ରଖିଛି। ଏଇ ଇନ୍ଦ୍ରିୟକୁ ଜୟ କରି ଯିଏ ସିଦ୍ଧିଲାଭ କରିଛି ସେ ହିଁ କାଳ ମୁହଁରୁ ବର୍ତ୍ତି ଯାଇଛି। ଇନ୍ଦ୍ରିୟକୁ ଆୟତ୍ତ କରିବା ପାଇଁ ଯେଉଁ ସାଧନାର ମାର୍ଗ ଦରକାର, ସେ ସାଧନାର ମାର୍ଗ ଦେଖାନ୍ତି ଗୁରୁ। ଗୁରୁବାଦରେ, ଗୁରୁ ପରମ୍ପରାରେ ଯିଏ ଉପଯୁକ୍ତ ଶିଷ୍ୟ ସେ ତାର ଗୁରୁଙ୍କ ଠାରୁ ମାର୍ଗଦର୍ଶନ ପାଏ ଏବଂ ଗୁରୁ ତାକୁ ସେଇ ମାର୍ଗଦର୍ଶନ ଦେଇ ତାକୁ ତାର ସାଧନା ମାର୍ଗକୁ ସୁଗମ କରନ୍ତି। ଶିଷ୍ୟଟିଏ ଉପଯୁକ୍ତ ଗୁରୁ ପାଇ ଯେତେବେଳେ ତାର ସିଦ୍ଧିଲାଭ କରେ, ସେ ଗୁରୁଙ୍କ ପାଖରେ ସେ ଋଣୀ ରହିଥାଏ। ତେଣୁ ଗୁରୁ ଶିଷ୍ୟ ପରମ୍ପରା ମଧ୍ୟ ସେତେବେଳେ ଆମ ସମାଜର ଗୋଟେ ଅବିଚ୍ଛିନ୍ନ ପରମ୍ପରା ଭାବରେ ଥିଲା। ଚର୍ଯ୍ୟା ଗୀତିକାର ସାଧକମାନେ, ଚର୍ଯ୍ୟା ସାଧକମାନେ ସେମାନଙ୍କ ସାଧନାରେ ଓଡ଼ିଶାର ଏଇ ଯେଉଁ ପ୍ରାଚୀନ ପରମ୍ପରା ଥିଲା ସେଇ ପରମ୍ପରାକୁ ବଞ୍ଚେଇ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ତାର ପ୍ରଭାବ ଆମର ସାରଳା ଦାସଙ୍କ ପରବର୍ତ୍ତୀ ପଞ୍ଚସଖା ସାହିତ୍ୟରେ ପରିଦୃଷ୍ଟ ହୁଏ। ପ୍ରାଚୀନ ଓଡ଼ିଆ ଭାଷା ସାହିତ୍ୟର ଉଦାହରଣ ଦେଲାବେଳେ ଆମେ ଏଥିପାଇଁ ଚର୍ଯ୍ୟା ଗୀତିକାକୁ ସମ୍ପୂର୍ଣ୍ଣ ରୂପେ ନିର୍ଭର କରିଥାଉ ଏବଂ ଚର୍ଯ୍ୟା ଗୀତିକାର କିଛି ପଙ୍କ୍ତିରୁ ଆମର ପ୍ରାଚୀନ ଓଡ଼ିଆ ସାହିତ୍ୟର ନମୁନା ଉପଲବ୍ଧ ହୋଇଥାଏ। ଏଇ ସିଦ୍ଧାଚାର୍ଯ୍ୟମାନେ ସେମାନଙ୍କର ସାଧନାରେ, ସେମାନଙ୍କର ଉପଲବ୍ଧିରେ, ସେମାନଙ୍କର ଅନୁଭୂତ ଜ୍ଞାନକୁ ଚର୍ଯ୍ୟା ଗୀତିକାରେ ପରିବେଷଣ କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ସମସ୍ତ କବିତା, ସମସ୍ତ ଗୀତିକା ଓଡ଼ିଆ ନହେଲେ ବି ଏଥିରେ ଆସାମୀ, ବଙ୍ଗାଳୀ ବା ମୈଥିଳୀ ଭାଷାର କିଛି କିଛି ପ୍ରଭାବ ଥାଇପାରେ, କାରଣ ଏମାନେ ସମସ୍ତେ ଗୋଟେ ସମୟରେ ବିଭିନ୍ନ ସ୍ଥାନରେ ରହୁଥିଲେ, ସେ ସ୍ଥାନ ବିଶେଷର ଭାଷାକୁ ସେଠି ବ୍ୟବହାର କରୁଥିଲେ। ଯେଉଁମାନେ ଓଡ଼ିଶାକୁ ଆସିଥିଲେ ବା ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ, ଓଡ଼ିଶାକୁ ନିଜର କର୍ମଭୂମି ରୂପରେ ବାଛିଥିଲେ, ସେଇ ଦୃଷ୍ଟିରୁ କିଛିଟା ଆମେ ପଦ ଏଠି ପାଇବା ଯାହା ପ୍ରାଚୀନ ଓଡ଼ିଆ ଭାଷା ସାହିତ୍ୟର ଉଲ୍ଲେଖ ବହନ କରେ। ଚର୍ଯ୍ୟା ଗୀତିକା ଏ ଦୃଷ୍ଟିରୁ ବିଭିନ୍ନ ସମୟରେ ବିଭିନ୍ନ ଗବେଷକମାନଙ୍କ ଦ୍ୱାରା ତାର ପାଠର ଉଦ୍ଧାର କରାଯାଇ ତାକୁ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ କରାଯାଇଛି ଏବଂ ଏହା ଆମ ଓଡ଼ିଆ ସାହିତ୍ୟର ପ୍ରାଚୀନତମ ବିଭବ ଭାବରେ ସ୍ୱୀକୃତ ହୋଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏ ବିଷୟରେ ଅଦ୍ୟାପି ମଧ୍ୟ ଗବେଷଣା ଅବ୍ୟାହତ ରହିଛି। ସମୟକ୍ରମେ ଏଥିରେ ଅଧିକରୁ ଅଧିକ ତଥ୍ୟ ଆମେ ପାଉଛୁ ଏବଂ ଏହା ଆମର ଗବେଷକ, ଛାତ୍ର, ଜିଜ୍ଞାସୁ ଏମାନଙ୍କର ଆବଶ୍ୟକତାକୁ ପୂରଣ କରିପାରୁଛି, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଆଉ ତେଣୁ ବର୍ତ୍ତମାନ ଆମର ପ୍ରଥମ ଏକକର ପ୍ରଥମ ଯେଉଁ ଦୁଇଟି ପାର୍ଟ ଥିଲା, ଗୋଟେ ଚର୍ଯ୍ୟା ଗୀତିକା ଏବଂ ନାଥ ସାହିତ୍ୟ। ମୁଁ ଚର୍ଯ୍ୟା ଗୀତିକାର ଏଇ ପଙ୍କ୍ତି, ଏଇ ପର୍ଯ୍ୟାୟଟିକୁ ଏଠି ସମାପ୍ତ କରିବାକୁ ଯାଉଛି। ଯାହା ହଉ, ଧୈର୍ଯ୍ୟର ସହିତ ଶୁଣିଥିବାରୁ ଧନ୍ୟବାଦ।